हेलो नमस्कार फ्रेश फ्रेश मॉर्निंग रे मो सुश्री आपण समस्तंकु वेलकम करूची स्माइल प्लस प्रेजेंस गॉसिप गेम म्यूजिक लाइव शो रो गोटे फ्रेश हटके नुआ आ दमदार एपिसोड को तबे आपणंकर मॉर्निंग को मॉर्निंग तो हेनी ऑलरेडी 10टा बाजी गलाणी तबे आउ जो रेस्ट ऑफ द डे रहीची ए संडे को स्पेशल आ रंगीन करबा पाए मो तो आसीची किंतु मु खाली आसीनी मो सहित सेमती जणा अछंती हॉट सील हॉट सीट रे हॉट सेलिब्रिटी तबे 2012 रे से निजर कैरियर स्टार्ट करथिले टेली इंडस्ट्री रु किछि लुओ पी जे ओटरे निहाती किए मा तांकु आयुष कहि कि भल पाए तो किए जियो आयुष कहि कि तांकु माने निहाती तांको फोटो धरि कि तांको सहित तांको लव हे जाई छि तो एमिते जणे चॉकलेट बॉय अछंति आज हमो सहित वर्तमान आपण तांकु रही छि रहिबि तोरी पई सीरियल रे गोटे भल कैरेक्टर रे देखिबा को पाई छंती तबे चलंतु से कई नुहंती आपण समस्त फेवरेट आपण तो जानती आयुष ना कि मु जड़े संतोष ना तेज चलतु लेट्स वेलकम संतोष टू आवर शो गुड मॉर्निंग एंड नमस्कार नमस्कार समस्त को नमस्कार मुझे संतोष बस आई समस्त सकाल भल हो तेरे संतोष समस्तंकर माने लाइवलीहुड टिके डिफरेंट समस्तंकर बंचिवार तरीका टिके डिफरेंट किंतु जेतेबेले आमे ए एक्टिंग लाइन को पळे आसु सेतेबेले आमुको टिके मेंटेन करबाकु पड़े आउ निहाती आमो लाइफस्टाइल भी जहाँ आगुरु थाए सेटा टिके चेंज हो जाए तबे संतोष कर लाइफस्टाइल केमती माने से केतेबेले उठंती आउ तांको डेटा केमती एंड हुए कोन कोन सब करि जानती गोटे दिन रे प्रथम कथा होची जे एक्चुअली माने समस्ते भाबंदी हां हां जे आर्टिस्ट माने तांकर किछ अलगा थिबो लाइफ स्टाइल से माने बढ़िया सेम थे होथिबे सेम थे किछ नै समस्त बेले हमे भी सेम थे समय तथा भी यूजुअली मॉर्निंग रे केतो उठो 6टा 7टा तो मिनिमम यू आर ए अर्ली राइजर हां काई ना मोर कटक रे शूट हुए ओके ओके एबे शूटिंग पाई बट यूजुअली जे शूट बुट नथाय शूट बुट नथले सेम थे 9टा 10टा 9टा 10टा ओके ओके फाइन देन 6टा उठि होला परे देन 6टा उठला परे निजरो नित्य कर्म गाधेबा खाइबा तापर पुणी कटक जीवापे मते लागे जाहेले घंटाटे समय लागियो ओके यस तो मते 7टा 7:30 सुधा एठो बारे पडे भुवनेश्वर हां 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 देन कटक रे पहुचू देन शूट स्टार्ट होय आरंभ वन स्टार्ट हे बोला माने तमे केते बळ आसीबो जा बॅकअप रो किछि गारंटी नाही वन सीरियल स्टार्ट तो जतेटा शॉट जतेटा सीन जतेटा गला चल आज सकाळे जे काली सकाळे भी आसु बेळे बेळे ओके सो ए जो फील्ड रे अछंती आपण यू रियली एन्जॉयिंग द थीम इन विच यू आर हाँ मु तो एंजॉय करुचि बोली आकु प्रोफेशन भावे नहीं छि आउ बोधे आकु जदि मु बाछि न थांती प्रोफेशन हिसाब रे कोठी भी थांती मते लागु जति कि मते एठी मु जति खुशी अछि यस यस मु जानि माने आउ कोठी थांती ना आउ कोठी थिले से देखै तबे इंडस्ट्री रे एंट्री हेतिला 2012 रे निहाते ऑलरेडी 7 8 इयर्स हे गलानी जर्नी हे गलानी ए माने हमरो टेली इंडस्ट्री रे जतले 2012 रे आसीले ता बिफोर माने समति किछ ड्रीम थिला कि मते सीरियल रे आसीबार अछि कि मते स्क्रीन रे आसीबार अछि लोक मते देखिबे समति किछ थिला इच्छा ड्रीम ड्रीम कथा कहले ड्रीम त थिला छुआ बेलु ओके माने एटा मु जाननी कि विश्वास करिवे न करिवे हां हां नियति आमे जानियो किंतु चाहि मु कोन ड्रीम जेते जो कुहंती जे बुद्धि होय बोल पिले यस मु सेते बेळ मते पछरन दे कोन हो ना मु हीरो हेबी हीरो हेबी बाप रे स्कूल बडु पूरा हां स्कूल बडु ना कोन हो ना हीरो हेबी एमति मु कहि दोतु समस्त कोन डॉक्टर हेबी इंजीनियर हेबी हमको सम मु ना मु हीरो हेबी हीरो हेबी देन हम जोठी आमे रहु से सामने रे एमति रोड थिला हां हां तो सेठी कोन होए जो बारात जे बाराती जो बाहर बाराती yes, yes. से ठीसे बाजा बाजा बाजले बेले मु पूरा नाचियो तांगो से नाची की सित्रे माने सेई थरे मिसी की मु पळे नाची ओके ओके तो घरे भी कोन जे हां खोजन दिन को से बडे जाई थी बसे जाई त जाई छ पडे हो जाई थू से तो जाई थू आनी छ माने एंति पूरा टपोरी स्टाइल रे एक्टिंग करबा डांस करबा पूरा छोटो बडु थिला टपोरी स्टाइल नुह किंतु हां एई जो एक्टिंग पई गोटो वीकनेस थिला मोर मु जाननी सेटा कोन कि माने स्कूल कॉलेज सब तरह पार्टिसिपेट करन ते ड्रामा हो कॉलेज कॉलेज स्कूल रे हेनी किंतु मु कॉलेज परे ड्रामा करथिली ओके ओके कॉलेज परे कॉलेज परे ओके त तबे जानियो चाहिबे संतोष आउ केमती फैमिली रे अछंती जहांकर एंती आर्टिस्ट लाइन रे कि अछंती कि कला को नै कराव कर वीकनेस नै आर्टिस्ट लाइन रे केही नाहंती किंतु घरे हमर नन्ना ड्रामा करथिली ओके ओके पापा जी हे नन्ना डॉक्टर ओ वाओ तो सीए तांकर जो हमर हॉस्पिटल भितरे किछि जति को भी अछन जे आउ सब एम्प्लॉइज ओके एम्प्लॉइज जो माने थांदी से माने मिसी गोटे
ଇୟରଲି ସେମାନେ ଗୋଟେ ଦୁଇଟା ଏମିତି ଶୋ କରନ୍ତି ଡ୍ରାମା ଓକେ ସେଇଥିରେ ତା ବାଦ ଆଉ କେହି ଆମର ଆର୍ଟିଷ୍ଟ ନାହାନ୍ତି ତା ପରେ ବୋଧେ ମୁଁ ସେକେଣ୍ଡ ଆର୍ଟିଷ୍ଟ ତ ପାପା ମାଙ୍କର ସମସ୍ତଙ୍କ ଫ୍ୟାମିଲିରେ ସପୋର୍ଟ ରହିଛି ଫୁଲ ସପୋର୍ଟ ଅଛି ନହେଲେ ଓକେ ତୋ ଘରେ କିଏ କିଏ ଅଛନ୍ତି ନନା ବୋଉ ବଡ଼ ଭାଇ ଅଛନ୍ତି ଭାଉଜ ଭଉଣୀ ଭେଣୀ ସେ ତ କୋଉଠୁ ବିଲଙ୍ଗ କରନ୍ତି ଆପଣ ଓଡ଼ିଶାର ଭିଙ୍ଗାରପୁର ସନ୍ତୋଷ ଆପଣ ଯଦି ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ଆମର ନମ୍ବରଟି ସ୍କ୍ରଲ୍ ହେଉଛି ସେଇ ନମ୍ବରରେ ଆମକୁ କଲ୍ କରିପାରିବେ ତେବେ ବର୍ତ୍ତମାନ ଆପଣଙ୍କର ଗୋଟେ ସିରିଏଲ୍ ଚାଲିଛି ମେଗା ସିରିଏଲ୍ ରହିଛି ରହିବି ତୋରି ପାଇଁ ଯୋଉଟା ଗୋଟେ ଆମେ ଜଗନ୍ନାଥଙ୍କ ଯେହେତୁ ଆମେ ମାନେ ଜଗନ୍ନାଥ ଧାମର ଲୋକ ଯେହେତୁ ଆମେ ଓଡ଼ିଶାବାସୀ ଓଡ଼ିଶାରେ ଯେହେତୁ ଜଗନ୍ନାଥଙ୍କର କଲଚର ରହିଛି ସେମିତି ଗୋଟେ ଆଧ୍ୟାତ୍ମିକ ଧାରାକୁ ନେଇକି ଗୋଟେ ସିରିଏଲ୍ ଯେଉଁଟା ଷ୍ଟାର୍ଟ ହେଇଛି ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କୁ ନେଇକି ଗୋଟେ ସିରିଏଲ୍ ଷ୍ଟାର୍ଟ ହେଇଛି ରହିଛି ରହିବି ତୋରି ପାଇଁ ଯେଉଁଥିରେ ଆପଣଙ୍କର କ୍ୟାରେକ୍ଟର ହେଉଛି ଆଜ୍ ଏ ଅଭିମନ୍ୟୁ କ୍ୟାରେକ୍ଟର ତେବେ ସେ କ୍ୟାରେକ୍ଟର ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କେମିତି ଅପରଚ୍ୟୁନିଟି ପାଇଲେ ଏଇ ସିରିଏଲ୍ରେ କାମ କରିବା ପାଇଁ ସେଇଟା ମୋତେ ଆକ୍ଚୁଆଲି ମାନେ ମୋର ଯେଉଁ ପ୍ରିଭିୟସ୍ ସିରିଏଲ୍ ଥିଲା ପରି ତାପରେ ମୋର ସେଇ ସେମ୍ ଚ୍ୟାନେଲ୍ରେ ଥିଲା ମୋର ୱାନ୍ ଇୟର୍ ମୋର ଗ୍ୟାପ୍ ଥିଲା ୟେସ୍ ୟେସ୍ ୱାନ୍ ଇୟର୍ ଗ୍ୟାପ୍ ପରେ ମୁଁ ଦିନେ ଏମିତି କଥାବାର୍ତ୍ତା ଭିତରେ ମୋତେ କହିଲେ ଜଣେ ଯେ ଭାଇ ଗୋଟେ ଏମିତି ଅଛି ଆମେ କରିପାରିବା କି ମୁଁ କହିଲି କ'ଣ ମାନେ ଡିଟେଲ ଜାଣିବା ପାଇଁ ଚାହିଁଲି ଷ୍ଟୋରି ଲାଇନ୍ କ'ଣ କ'ଣ ତ କହିଲେ କୋଉ କ୍ୟାରେକ୍ଟର କ'ଣ ଇଏ ତ ମୋତେ ଆକ୍ଚୁଆଲି ସେ ଯେତେବେଳେ କହିଥିଲେ ମୋତେ ବହୁତ ଭଲ ଲାଗିଥିଲା ସେ ଷ୍ଟୋରିକୁ ନେଇକି ସେ କ୍ୟାରେକ୍ଟରଟା ଗୋଟେ ଛୋଟାର କ୍ୟାରେକ୍ଟର ଆଉ ହ୍ୱିଲ୍ ଚେୟାର୍ରେ ବସିକି ରହିବାକୁ ପଡୁଛି ହ୍ୱିଲ୍ ଚେୟାର୍ ନୁହଁ ଆମ ଯୋଉ ବାଡ଼ିଟା ମୂଳରୁ ଥିଲା ସେଇଟା ତା ମାଙ୍କୁ ଆକ୍ଚୁଆଲି ମାରିଦେଇଛନ୍ତି ତ କିଏ ମାରିଛନ୍ତି ସେଇଟା ସିଏ ଜାଣିନି ଛୋଟବେଳୁ ସିଏ ଜାଣିଛି ଯୋଉମାନେ ମାରିଛନ୍ତି ତା ମାଙ୍କୁ ସିଏ ତାର ରିଭେଞ୍ଜ ନେବା ପାଇଁ ଷ୍ଟୋରିଟା ମାନେ ସେଇଥିରେ ଚାଲିଛି ଲମ୍ବା ହେଇକି ଚାଲିଛି କିନ୍ତୁ ଆକ୍ଚୁଆଲି ସିଏ ମାରିଛନ୍ତି ନା ଆଉ କିଏ ମାରିଛି ସେଇଟା ସେ ଜାଣିନି କିନ୍ତୁ ସେ ଯାହା କାନରେ ତାର ଶୁଣିଛି ଯାହା ସେ ଦେଖିଛି ଯାହା ତାକୁ ଦେଖାଯାଇଛି ଯେ ଇଏ ହିଁ ମାରିଛନ୍ତି ଇଏ ହିଁ କରିଛନ୍ତି ତ ସେମାନଙ୍କୁ ସିଏ ହିଁ ଖୋଜୁଛି ଏଇଥିରେ ତେବେ କଥା ତ ଆଗକୁ ହବା କିନ୍ତୁ ଆଜି ଆମ ସୋର ଫାର୍ଷ୍ଟ କଲର୍ ଅଛନ୍ତି ଆମ ସହିତ ଦେଖିବା କଲ୍ଟି କୋଉଠୁ ଆସିଛି ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କିଏ କହୁଥିଲେ କୋଉଠୁ କହୁଥିଲେ କିଏ କହୁଥିଲେ ସୁଭାଷ୍ମିତା କୋଉଠୁ କୋଉଠୁ କଲ୍ କରିଛନ୍ତି କଟକ ବାଲେଶ ମୌଜାରୁ ସୁଭାଷ୍ମିତା କେମିତି ଅଛ ସଣ୍ଡେ ତାପରେ ଆଉ ଗୋଟେ ଭଲ ଦିନ ବି ଆଜି ହଉଛି ଗୋଟେ ସଂକ୍ରାନ୍ତି ତାପରେ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇ ପୂଜା କରିସାରିଲୁଣି ତେବେ ଠିକ ଅଛି ଜାଣିପାରିଲି ତେବେ ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ସନ୍ତୋଷ ତାଙ୍କ ସହିତ ଜଲ୍ଦି ଜଲ୍ଦି କଥା ହେଇଯାଆନ୍ତୁ ସନ୍ତୋଷ ଯିଏ କଲ୍ରେ ଅଛନ୍ତି ସେ ବ୍ଲାଇଣ୍ଡ ସେ ଦେଖିପାରନ୍ତିନି ସୋ କଥା ହେଇଯାଆନ୍ତୁ ତାଙ୍କ ସହିତ ହ୍ୟାଲୋ ସୁଭସ୍ମିତା ଗୁଡ୍ ମର୍ଣ୍ଣିଂ କେମିତି ଅଛନ୍ତି ବହୁତ ଭଲ ଅଛି ସାର୍ ଆପଣ କେମିତି ଅଛନ୍ତି ମୁଁ ବହୁତ ବଢିଆ ଅଛି ତାଙ୍କ ମା ଦେଖନ୍ତି ଆପଣଙ୍କ ସିରିଏଲ ତାଙ୍କ ମାଙ୍କ ପାଇଁ କିଛି ମେସେଜ ଦିଅନ୍ତୁ ଆଚ୍ଛା ମାଉସୀ ଆପଣଙ୍କୁ ନମସ୍କାର ଆପଣ ମୋତେ ଏତେ ଭଲ ପାଉଛନ୍ତି ଏତେ ସପୋର୍ଟ ଦେଇଛନ୍ତି ବାସ୍ ଏତିକି କହିବି ଆପଣଙ୍କର ସେ ସପୋର୍ଟ ଆଉ ସେ ଭଲ ପାଇବାଟା ଆମମାନଙ୍କ ପାଇଁ ଯେମିତି ସବୁବେଳେ ଥାଉ ଯେଉଁଟାକି ଆମେ ଆମ ଦ୍ୱାରା ଆପଣମାନେ ଯେମିତି ଏଣ୍ଟରଟେନ୍ ହେଇପାରିବେ ସେ ଚେଷ୍ଟା ଆମର ସବୁବେଳେ ପାଇଁ ଜାରି ରହିବ ଏକ୍ଜାକ୍ଟଲି ଆଉ ଆପଣ ଭଲରେ ରୁହନ୍ତୁ ସୁଭସ୍ମିତା ବି ଭଲ ତମେ ବି ଭଲରେ ରୁହ ଥ୍ୟାଙ୍କ ୟୁ ସୁଭସ୍ମିତା କଲ୍ କରିଥିବାରୁ ଏମିତି ଆମ ସୋ ଦେଖୁଥାଉ ସନ୍ତୋଷକୁ ଭଲ ପାଇବା ଦିଅ ସେମିତି ଆଗକୁ ଆହୁରି ଭଲ ଭଲ କ୍ୟାରେକ୍ଟରରେ ଆକ୍ଟିଂ କରିକି ଆପଣମାନଙ୍କୁ ଖୁସି କରାନ୍ତୁ ତେବେ ସନ୍ତୋଷ କେମିତି ଫିଲ୍ ହୁଏ ଯେତେବେଳେ ଫ୍ୟାନ୍ ଫଲୋର୍ସ ୱେଲ୍ ୱିଶର୍ ମାନେ ଭଲ ମାନେ ଗୁଡ୍ ୱିସେସ୍ ଦିଅନ୍ତି କି ମେସେଜ୍ କରନ୍ତି କଲ୍ କରନ୍ତି କେମିତି ଫିଲ୍ ହୁଏ ବହୁତ ଖୁସି ଲାଗେ କାହିଁକିନା ଯେତେବେଳେ ଆମେ ଗୋଟେ କାମ କରୁ ୟେସ୍ ତା ପରର ରେଜଲ୍ଟଟା ଯେଉଁ ଆସେ ସେଇଟା ସେମାନଙ୍କ ସେମାନେ ହିଁ ଫିଡ୍ବ୍ୟାକ୍ ସେମାନଙ୍କ ଦ୍ୱାରା ହିଁ ଆସେ ୟେସ୍ ତ ଯେଉଁ ଯେତିକି ନେଗେଟିଭ୍ ହେଲା କି ଯେତିକି ପଜିଟିଭ୍ ବି ହେଲା ସେଇମାନେ ହିଁ କୁହନ୍ତି ତ
ତ ସେମାନେ ମୋ ମତରେ ସେମାନେ ତ ହେଉଛନ୍ତି ଭଗବାନ ଆମ ପାଇଁ, କାହିଁକିନା ଯଦି ସେମାନେ ନଥାନ୍ତେ ଆମେ ବି ନଥାନ୍ତୁ, ସେମାନେ ଦେଖୁଛନ୍ତି ବୋଲି ଆମେ ଆସୁଛୁ। ଆପଣ ଯେତେବେଳେ ମାନେ ଭିୱର୍ସ ହୁଅନ୍ତୁ କି ଅଡିଏନ୍ସ ହୁଅନ୍ତୁ, ଯେତେବେଳେ ପଜିଟିଭ କମେଣ୍ଟସ କି ନେଗେଟିଭ କମେଣ୍ଟସ ଦେନ୍ତି, ଆପଣ ସେଇ ରିଭ୍ୟୁକୁ ଆକ୍ସେପ୍ଟ କରନ୍ତି? ହଁ, କରେ, କରିବାକୁ କରିବାକୁ ପଡ଼ିବ ବି। ଓକେ, କରିବାକୁ ପଡ଼ିବ ବି, କାହିଁକି ନା ରେକ୍ଟିଫାଇ ହବାକୁ ପଡ଼େ। ୟେସ୍, ମାର୍ଜିତ ଆକ୍ଚୁଆଲ ଯୋ କଥାଟା ସେମାନେ ହିଁ ଜାଣନ୍ତି। ୟେସ୍, ଯେନେ ଆପଣ ଏଇ ଦିନ ଏଇଟା କରିଥିଲେ ଯୋଉଟା ବହୁତ ଭଲ ଲାଗିଥିଲା ପୁରା, ତ ଆକ୍ଚୁଆଲି ମାନେ କୁହନ୍ତି ନା ସେଇ ଯୋ ଟାଇମଟା ଯେତେବେଳେ କୁହନ୍ତି ମାନେ ଆପଣ ବି ନିଜେ ଭୁଲି ଯାଇଥିବେ ମୁଁ କୋଣ କ'ଣ କରିଥିବି, ବଟ ଦେ ରିମେମ୍ବର୍ଡ। ହଁ, ନାଇଁ ଯୋ ଆଉ ଗୋଟେ କଥା ଯୋ କୁହନ୍ତି ଯେ ଆର୍ଟିଷ୍ଟ ମାନଙ୍କ ପାଇଁ ମାନେ କିଛି ନାହିଁ, ଖାଲି ଗୋଟେ ପ୍ରଶଂସା ଦରକାର। ୟେସ୍, ପ୍ରଶଂସା ହେଇଗଲେ ସେଇଟା ହଉଛି ସବୁଠୁ ମାନେ ଏତେ ଖୁସି ଲାଗେ, ସେଇଟା ସେଇ ଜାଗାରେ ଆଉ କିଛି ବି ମାଇନେ ରଖେନି। ତେବେ ସନ୍ତୋଷ, 2012 ରେ ଆସିଥିଲା କିଛି ଲୁହ ପିଜେ ଉଠ, ସେଟା ଆପଣଙ୍କର ଡେବ୍ୟୁ ସିରିଏଲ ଥିଲା, ସେଥିରେ ଲିପ୍ସା ବି ଥିଲେ, ସେଟା ତାଙ୍କ ପାଇଁ ବି ଡେବ୍ୟୁ ଥିଲା। ତେବେ ଗୋଟେ ଡେବ୍ୟୁ ହିରୋ ହିରୋଇନ ଗୋଟେ ଏତେ ବଡ଼ ମେଗାକୁ ଟାଣି ଆଣିଲେ, ଯୋଉଟା ସେଇ ଟାଇମ୍ର ବହୁତ ହି ଭେରି ପପୁଲାର ସିରିଏଲ କହିଲେ ଥିଲା, ତାର କନସେପ୍ଟ ହିଁ ସେମିତି କିଛି ଥିଲା। ତେବେ ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ସେ ସିରିଏଲ ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ବା ଚାନ୍ସ କେମିତି ମିଳିଲା? ସେତେବେଳେ ତା ପୂର୍ବରୁ ମୁଁ ଏଠି କିଛି କାମ କରିଥିଲି। ୟେସ୍, ଯେତେବେଳେ ନୂଆ ଇଣ୍ଟରଭ୍ୟୁ କେଉଁଠି ନା କେଉଁଠି କିଛି କିଛି ଆପଣଙ୍କର ଏକ୍ସପିରିଏନ୍ସ ପାଇଁ କାମ କରିବା ପାଇଁ ପଡ଼େ, ମୁଁ ସେତେବେଳେ କିଛି କିଛି କରିଦେଇଥିଲି। ଦେନ୍ ଥିଏଟର ବି କିଛି କରିଥିଲି, ତାପରେ ମୁଁ ଟିକେ ବାହାରକୁ ପଳେଇଥିଲି, ବମ୍ବେ ପଳେଇଥିଲି। ସେଠି ବି କିଛି ଅଳ୍ପ କିଛି କରିଥିଲି, ଥିଏଟର 5-6 ମାସ ସେଠି ଥିଲି। ଦେନ୍ ମୋତେ ଜଣେ ମ୍ୟାମ୍ ମୋତେ ଫୋନ୍ କଲେ, ତାଙ୍କ ପାଖରେ ମୁଁ ବହୁତ କାମ କରିଛି, ପ୍ରଡକ୍ସନ ହାଉସ୍ରୁ ଫୋନ୍ କଲେ। ମୁଁ ତାଙ୍କ ପାଖରେ ଆଗରୁ ବହୁତ କାମ ଯେହେତୁ କରିଥିଲି, ମୋତେ ଜାଣିଥିଲେ। ସିଏ ମୋତେ ଦିନେ ଫୋନ୍ କରି କହିଲେ, ଆଉ ସନ୍ତୋଷ ଗୋଟେ ଏମିତି ଅଛି, ଗୋଟେ ଶୋଟେ ଆରମ୍ଭ ହେବାର ଅଛି, ଆଉ ଏଇ ଚ୍ୟାନେଲ୍ରେ ଗୋଟେ ନୂଆ ଶୋ, ସେମାନେ ନୂଆ ପିଲା ଖୋଜୁଛନ୍ତି, ଆଉ ତମେ ଟିକେ ତାଙ୍କର ଫଟୋ ଫଟୋ ଟିକେ ନମ୍ବରଟା ନିଅ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହବ, ଫଟୋ ପଠାଅ। ଦେନ୍ ଇମିଡିଏଟ୍ ମୋ ନମ୍ବରଟା ଆଣିଲି, ସେଇଦିନ ହିଁ ତାଙ୍କୁ କଲ୍ କଲି, କଲ୍ କଲି, ଫଟୋ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଫଟୋ ପଠେଇଲି। ସେ କହିଲେ, ଆଉ ଆସ ଭୁବନେଶ୍ୱର ପଳେଇ ଆସ ଦେଖିବା। ଅଡିସନ ହେଲା? ଅଡିସନ ତ ସେତେବେଳେ ଆକ୍ଚୁଆଲି ସତ କଥା ହେଲା, ସେତେବେଳେ ଅଡିସନ ହଉନଥିଲା, ଆଉ ଅଡିସନ ଯଦିଓ ନଥିଲା, କିନ୍ତୁ ହଁ ତା ପୂର୍ବରୁ ଗୋଟେ ଆମର ୱାର୍କସପ୍ ହେଇଥିଲା। ଓକେ, ୱାର୍କସପ୍ ଗୋଟେ ହେଇଥିଲା, ଦୁଇ ଦିନ କ'ଣ ଏମିତି, ମୋର ଏକ୍ଜାକ୍ଟ ମନେ ପଡ଼ୁନି ହେଇଥିଲା। ଦେନ୍ ତାପରେ ଯେହେତୁ ମୁଁ ଆମ ଯୋଉ ସୁଟିଂ ସେଡ୍ୟୁଲ ଯୋଉ ଭଳିଆ ଟାଇମ୍ ଦେଇ ହୁଏନି, ବହୁତ ଇଚ୍ଛା ହୁଏ ନାଟକ କରିବା ପାଇଁ, କିନ୍ତୁ ଏତେ ଯୋଉ ବ୍ୟସ୍ତତା ଭିତରେ ଆଉ ଯୋଉ ସମୟ କିଛି ଆମର ଯୋଉ କିଛି ମାନେ ଠିକ ଠିକଣା ନାହିଁ, କୋଉ ଟାଇମିଂଟା ଯିବା, କୋଉ ଟାଇମିଂ ଆସିବା, ତା ଭିତରେ ମୁଁ ନାଟକ କାଢିକି ଯିବାକୁ ପଡେ ନାଇଁ, ମାନେ ପଡେ ମାନେ କଣ କି, ମୁଁ କହିବା କଥା ହଉଛି ମାନେ ଇଚ୍ଛା ଅଛି, କିନ୍ତୁ ଯେହେତୁ ଗୋଟେ ମେଗା ସିରିଏଲ ଆପଣ କଲା ମାନେ ବିକଜ ପ୍ରୋବ୍ଲେମ ହଉଛି ବର୍ତ୍ତମାନର ୱାନ୍ ଲାଇନ୍ ସ୍କ୍ରିପ୍ଟ, ଆଉ କିଛି ନାହିଁ। ଯଦି ଆଟଲିଷ୍ଟ ୱାନ୍ ସେଟ୍ ଷ୍ଟାର୍ଟ ହୁଏ, ଯଦି 2-3 ଦିନ ପାଇଁ ଆମେ କରିଦିଅନ୍ତୁ, କିଛି ନାହିଁ, ଆଜି ସୁଟିଂ ହେଲେ ସନ୍ଧ୍ୟାବେଳେ ବାଜିବ। ଇଭିନ ସେ ତ ମାନେ ଆଜି ସକାଳେ ବି କୁହାହବ, ତ ଏବେ ଇଭିନ ମୁଁ ଏବେ ଯୋଉ ଆସିଥିଲି ବି ମତେ ଆସିଲା ଫୋନ ଲିପ୍ସାଙ୍କ ସହିତ ଥିଲା, ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା, ବଣ୍ଡିଙ୍ଗ କେମିତି ଥିଲା ଦି ଜଣଙ୍କର ଥ୍ରୋ ଆଉଟ୍ ଦ ଜର୍ନି? ସେଇଟା ତ ବହୁତ ବଢିଆ ଥିଲା, ଇଭିନ ମାନେ ମୁଁ ସେପଟୁ ଯାଉଥିଲି, ମୁଁ ତ କହିବାଟା ମୁଁ ଜାଣିନି, ଅଡିଏନ୍ସ ମାନେ ସେଇଟା ବେଟର ଜାଣିଥିବେ ମୋଠୁ। ଆଉ ଆମ ଭିତରେ ସେଇ ଜିନିଷଟା ବହୁତ ଭଲ ଥିଲା, ଇଭେନ୍ ମୁଁ ସେତେବେଳେ ନୂଆ ଥିଲି, ସିଏ ବି ନୂଆ ଥିଲେ, ଆମେ ସେ ସିରିଏଲ ବୋଧେ ମ୍ୟାକ୍ସିମମ୍ ନୂଆ ଥିଲୁ, ଆଉ କିଛି ସିନିୟର ଆର୍ଟିଷ୍ଟ ଥିଲେ ତାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ପ୍ରାୟ ନୂଆ ଥିଲୁ। ଇଭିନ ଆଜି ଯାଏ ବି ମତେ ଲାଗେ ଯେତିକି ଆମେ ଥିଲୁ, ଗୋଟେ ଲାଗେନି ଯେ ହଁ ଆମେ ଯାଉଛୁ ମାନେ ସୁଟିଂ କରୁଛୁ, ଫ୍ୟାମିଲି ଗୋଟେ ଯାଉଛୁ ତ ସୁଟ୍ କରୁଛୁ, ସରିଗଲା ପୁଣି ପଳେଇ ଆସୁ, ଚାଲ ଘଟିଲା।
କେତେ ପୁରୁଣା ଗଲେ ଆମେ ଫ୍ଲାସବ୍ୟାକ୍, ନିହାତି କାଫି ଚେଞ୍ଜେସ୍, କାଫି ଗ୍ରୁମିଂ କରେଇଛନ୍ତି ସନ୍ତୋଷ ନିଜକୁ, ତ ନିହାତି କରିବାକୁ ପଡ଼ିବ। ବାକି ସେତେବେଳଠୁ ବର୍ତ୍ତମାନ ଆହୁରି କ୍ଲାରିଟି ଆସିଯାଇଛି ଆପଣଙ୍କ ସିରିଏଲ୍ରେ, ଆହୁରି ଭିୟର୍ସଙ୍କର ଭଲ ପାଇବା ମିଳିଛି। ତେବେ ଯେମିତି ଏଇଟା ହେଉଛି ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋ, ଏ ଲାଇଭ୍ ଶୋରେ ଆମେ ଆମର ଯିଏ ବସିଥାନ୍ତି ଗେଷ୍ଟ ହଟ୍ ସିଟ୍ରେ, ତାଙ୍କ ସହିତ କେବଳ କଥା ହେଉନା, ତାଙ୍କ ସହିତ ଗେମ୍ ବି ଖେଳୁ ଲାଇଭ, ବିକଜ୍ ତାଙ୍କର ଆମେ ଆଇକ୍ୟୁ ଟିକେ ଟେଷ୍ଟ କରୁ, ସେମାନେ କେତେ ଫିଲ୍ମ ଦେଖନ୍ତି, କେତେ ଭଲ ଗୀତ ଶୁଣନ୍ତି କି ଗାଇପାରନ୍ତି। ତ ଏମିତି କିଛି ପଜଲ୍ ରାଉଣ୍ଡକୁ ନେଇକି ଆମର ଗେମ୍ ରାଉଣ୍ଡ ବି ରହିଛି। ତେବେ ଫର୍ଷ୍ଟ ରାଉଣ୍ଡର କାର୍ଡ଼ଟି ବର୍ତ୍ତମାନ ଆମ ଭିୟର୍ସ ଦେଖିପାରୁଥିବେ, ମୋ ହାତକୁ ପଳାଇ ଆସିଛି, ଯାହାର ନାଁ ହେଉଛି ଅଡିଓ ରାଉଣ୍ଡ। ତେବେ ଆୟୁଷ ପଚାରିବାକୁ ଚାହିଁବି, ଆୟୁଷ ହେଇଗଲାଣି ମାନେ ମୁଁ ବି ଏତେ ଭଲ ପାଇଯାଇଛି ଆୟୁଷକୁ କି ସନ୍ତୋଷଙ୍କ ନାଁ ମୁଁ ବି ଭୁଲି ଯାଉଛି। ତେବେ ସନ୍ତୋଷ, କେତେ ଭଲ ପାଆନ୍ତି ଆପଣ ଗୀତ ଶୁଣିବା ପାଇଁ? ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ, ଭଲ ପାଆନ୍ତି। ମାନେ କୋଉ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ କରନ୍ତି? କୋଉ ଟାଇପ୍ର ସେମିତି ନାହିଁ, ଯୋଉ ଗୀତ ଯେତେବେଳେ ଭଲ ଲାଗିଲା, ଯୋଉ ଗୀତ ମାନେ ଡିପେଣ୍ଡସ୍ ଅନ୍ ମୁଡ୍, ରାଇଟ୍, ମୁଡି ଟିକେ। ଆଚ୍ଛା, ଖାଲି ଗୀତ ଶୁଣନ୍ତି ନା ଗାଇବା ପାଇଁ ବି ଭଲ ପାଆନ୍ତି? ଶୁଣେ, ଗାଇବାକୁ ଭଲ ପାଏ, କିନ୍ତୁ ଏମିତି ଗୋଟେ ସିଙ୍ଗର ତ ନୁହଁ, ଏମିତି ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗର ନା, ସେଇଟା ତ ସମସ୍ତେ। ବାଥରୁମ୍ ସିଙ୍ଗରକୁ ବି ଆମେ ଛାଡ଼ିବାନି, ତାଙ୍କଠୁ ବି ଆଜି ଗୋଟେ ନିହାତି ଆମ ଏ ଲାଇଭ୍ ଶୋରେ ଗୋଟେ ଗୀତଟେ ତ ନିହାତି ଶୁଣିବା। ତେବେ ପଚାରିବାକୁ ଚାହିଁବି କି ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ ଓଡ଼ିଆରେ? ଓଡ଼ିଆରେ ୟେସ୍, ଓଡ଼ିଆରେ ଆମର ମତେ ସ୍ୱୟଂ ପାଢ଼ୀଙ୍କର ଗୀତ ବହୁତ, ସ୍ୱୟଂ ପାଢ଼ୀ। ଆଉ ବଲିଉଡ଼ରେ ଅରିଜିତ ସିଂ, ଅରିଜିତ ସିଂ, ୱାଓ ୱାଓ। ତେବେ କ'ଣ ରହିଛି ଆମ ଅଡିଓ ରାଉଣ୍ଡରେ ଗୀତ ସ୍ପେଶାଲି ସନ୍ତୋଷଙ୍କ ପାଇଁ, ସୋ ସେଇଟା ଦେଖିବା। ସୋ ଆର ୟୁ ରେଡି ଫର ଦ ଫର୍ଷ୍ଟ ରାଉଣ୍ଡ? ଆଜ୍ଞା। ଡର ନର୍ଭସ ଅଛି? ନାଇଁ, ନର୍ଭସ ନାହିଁ। ସୋ ଦେଖିବା କ'ଣ ଆସିବ, ମୁଁ ଏକ୍ଚୁଲି ଭାବୁଛି। ଆଇ ୟେସ୍, ଗୀତଟି ବାଜିଲେ ମାନେ ଆକ୍ଚୁଲି ଆମେ ଗୋଟେ ଧୁନ୍ଟେ ପ୍ଲେ କରିବୁ, ସେ ଧୁନ୍ଟିକୁ ଶୁଣିକି ଆପଣଙ୍କୁ କୋଉ ଗୀତଟା କହିବାକୁ ପଡ଼ିବ, ଠିକ୍ ଅଛି? ସୋ ପ୍ଲିଜ୍ ଅଡିଓଟିକୁ ପ୍ଲେ କରାଯାଉ। ଏତେ ସାରା ସସ୍ପେନ୍ସ, କନଫ୍ୟୁଜନ୍, ଶୁଣେଇ ତ ଦେଲୁ ଆମେ, ପୁରାଟା ଶୁଣିବନି, ପୁରାଟା ଶୁଣିଲେ ତ ଆମେ ଆନ୍ସର୍ କହିଦେଲୁ। ତ ଏଇ ଧୁନ୍ଟି ଥିଲା ସ୍ପେଶାଲି ଆମ ସନ୍ତୋଷଙ୍କ ପାଇଁ କ୍ୱେଶ୍ଚିନ୍। ତ ଆମର ଯିଏ ବି ଭିୟର୍ସ ଲାଇଭ୍ ଦେଖୁଛନ୍ତି ସେମାନେ ତ ଅଲରେଡି ଗେସ୍ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସେମାନେ ଗେସ୍ କଲେ କ'ଣ ହବ, ଆମକୁ ତ ଆୟୁଷକୁ ଆନ୍ସର୍ ଦେବାକୁ ପଡ଼ିବ। ତ ଆୟୁଷ କେତେ କନଫିଡେଣ୍ଟ ଅଛନ୍ତି ଏ ଗୀତକୁ ନେଇ? ତଥାପି ଟିକେ ଶୁଣିଛନ୍ତି କେବେ? ଶୁଣିଛି, ନିଶ୍ଚୟ ଶୁଣିଛି, ନିଶ୍ଚିତ ଭାବରେ ଶୁଣିଛି, କିନ୍ତୁ ପ୍ଲିଜ କ୍ଲିପଟାକୁ ଆଉ ଥରେ ଶୁଣାଯାଉ, ସ୍ପେଶାଲି ଆମର ସନ୍ତୋଷଙ୍କ ପାଇଁ ଆଉ ଥରେ ଶୁଣେଇ ଦିଅନ୍ତୁ। ସ୍ପେଶାଲି ଥିଲା ତମ ପାଇଁ ଏଇଟା। ऐसे ना मुझे तुम देखो, तुम्हें दिल में छुपा लूंगा। श्योर? हां, श्योर श्योर। ना गेस? नहीं नहीं, गेस को नहीं, एटा ही है थियो, है थियो पक्का। कहीं ना दी थर सुननी माने, मु भाऊ जी एटा ही है थियो। मते भी तो काई सेमती सेमती लागु छी, किंतु मु जानी नी, देखिबा कार्ड रे कोन आंसर रही छी। तबे प्लीज आंसर टिको सुनई दियंतु, तबे देखिबा हमरो संतोष ठीक कहि छथि कि बोलसो। प्लीज ବାଥରୁମରେ ବି ମୁଁ ଗାଏନି, ମୁଁ ଏତେ ଅଲଜ୍ୟା। ତେବେ ନିହାତି ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି ସନ୍ତୋଷ। ଫିଲ୍ମଟି ହେଉଛି ୱଜା ତୁମ୍ ହୋ, ଯେଉଁଥିରେ ଜରିନ୍ ଖାନ୍ ଅଛନ୍ତି ୱାନ୍ ଅଫ୍ ମାଇ ଫେଭରେଟ୍ ଆକ୍ଟ୍ରେସ୍, ଆଉ ଗୀତଟି ଗାଇଛନ୍ତି ଅର୍ମନ୍ ମଲ୍ଲିକ। 2016 ର ଫିଲ୍ମ, ତେବେ ୱେଲ୍ ବହୁତ ସୁନ୍ଦର। ତେବେ ବଲିଉଡ଼ରେ କାହାକୁ ଫଲୋ କରନ୍ତି, ହୁଇଜ୍ ୟୋର ଇନ୍ସପାଇରେସନ୍ ଇନ୍ ବଲିଉଡ଼ ଇଣ୍ଡଷ୍ଟ୍ରି? ସଲମାନ ଖାନ। ସଲମାନ ଖାନ, ତେବେ ସଲମାନଙ୍କର ଗୋଟେ ଡାଇଲଗ୍ ଶୁଣିବା ସନ୍ତୋଷ? ନାଇଁ, ତା ପୂର୍ବରୁ ଗୋଟେ ବଢିଆ ଅଛି, ଗୋଟେ ତାଙ୍କର ଷ୍ଟୋରି ଅଛି, କହୁଛି ଛୁଆ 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 ଥିଲା ବେଳେ ଆକ୍ଚୁଆଲି ମୁଁ ଫଟୋ ଏମିତି ସବୁ ଘରେ ଲଗେଇଥିଲି, ମାନେ ସେଇ କିଡ଼ା ସନ୍ତୋଷଙ୍କ ଭିତରେ ବି ଥିଲା ଫଟୋ ଗୋଟେ ଲଗେଇବା, ଫଟୋ ଗୋଟେ ଏମିତି ଲଗା ହେଇଥିଲା। ଓକେ ଓକେ। ସେ ବଡ ଭାଇ ଆମର ମାମୁଙ୍କ ପୁଅ ହେଲେ ବଡ ଭାଇ, ସିଏ କ'ଣ କରନ୍ତି, ଛୁଆ ଯେତେବେଳେ ଲାଗନ୍ତି ଆମେ ଯୋଉ ଇଏ ଚିଡ଼ିଆ ଇଏ କରିବା ସିଏ କରିବା, ତ ଫଟୋରେ ସେ ନିଶ କରିଦେବେ। ଓକେ ଓକେ, ଫାଇନ। ତାକୁ ନେଇ ଯୋଉ ଭାଇ ବାଡ଼ିଆ ପିଟା ଦିଏ, ବାଡ଼ିଆ ପିଟା ନହେଲେ ବି ସେ ଯୋଉ ଆଉ ବଡ ଭାଇ ଯେହେତୁ ଆଉ ତାଙ୍କୁ ବାଡ଼ିଆ ପିଟା ନେଇ, ହେ କାହିଁ କଲେ ଇଏ କଲେ ସେ କଲେ, ମୁଁ କଥା ବି ନେଇ କରିବି ସେ କରିବିନି। ଆଚ୍ଛା, ସିଏ ଗୋଟେ ଷ୍ଟୋରି।
ଏମିତି ଛୋଟ ମୋଟ ବହୁତ ଷ୍ଟୋରୀ ଅଛି। ଆଉ ଗୋଟେ ଷ୍ଟୋରୀ ହେଉଛି ସଲମାନ ଖାନ ଟିକେ ଯୋଉ ଏଇଠି ପାଖରେ ଟିକେ ନଥାଏ କି ଉପୁଡିକି ସମସ୍ତଙ୍କର କଣ ହୁଏ ନା ଟାଇମ ଟୁ ଟାଇମ ତାଙ୍କର ଫେଭରେଟ ଚେଞ୍ଜ ହେଇଯାଏ, କିନ୍ତୁ ଛୋଟବେଳୁ ଯାହା ହଉ ସଲମାନ ଇଜ୍ ଅ ଇନ୍ସପିରେସନ। ତେବେ ୱେଲ୍ ଭିୟର୍ ସନ୍ତୋଷଙ୍କ ସହିତ ଆମେ ଆହୁରି ଡେ ସାରା ତାଙ୍କ ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ବିଷୟରେ ଜାଣିବା। ଆପଣ ବି ଚାହିଁଲେ ଆମକୁ କଲ୍ କରିପାରିବେ, ଟିଭି ସ୍କ୍ରିନ୍ରେ ନମ୍ବରଟି ସ୍କ୍ରଲ ହେଉଛି। ଆମେ ଏଇ ଗଲୁ ଏଇ ଆସିଲୁ ଏଇ ସର୍ଟ କମର୍ସିଆଲ ବ୍ରେକ୍ ପରେ। Come back after this short commercial break. Smile Plus presents Gossip Game Music Live Show. Aamo sahito achanti very stylish actor Santosh. Tebe tango sahito kotha hoba pai jone color bi achanti dekhiwa call di kut aschi. Hello. Hello. On the now. Hello. ବହୁତ ଟାଇମ୍ରୁ ୱେଟ୍ କରିଥିଲେ କଲର୍, କଲ୍ଟି କଟିଯାଇଛି। ତେବେ ଆପଣ ବି ଚାହିଁଲେ ଆମକୁ କଲ୍ କରିପାରିବେ, ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ତେବେ ସନ୍ତୋଷ, ବହୁତ ସାରା ପ୍ଲାଟଫର୍ମ ଏବେ ଆସିଗଲାଣି, ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ ପ୍ରଡ୍ୟୁସ୍ ହେଉଛି। ଯଦି ଗୋଟେ ଫିଲ୍ମ ସିରିଏଲ୍ର TRP ଦେଉନି ତାକୁ ଅଲ୍ ସଡନ୍ ବନ୍ଦ କରିଦେଉଛନ୍ତି, ପୁଣି ଆଉ କିଛି ନ ଭାବିକି ଆଉ ଗୋଟେ ନୂଆ ସିରିଏଲ୍ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଡୋଣ୍ଟ ୟୁ ଫିଲ୍ କି ଆମେ ଏକତା କପୁର ଟ୍ରେଣ୍ଡକୁ କେବଳ ଫଲୋ କରୁଛେ, କେବଳ ଫ୍ୟାମିଲି ଡ୍ରାମା, ଶାଶୁ ବୋହୂ, କଳି, ମାନେ ଦେଖ ଯେତେ ବି ଫିଲ୍ମ ଆମେ ଆଜି ଯାଏ କରିଆସିଛେ, ସରି ସିରିଏଲ୍ ଯେତେ ବି ଆମେ ମେଗା ସିରିଏଲ୍ କରିଯାଇଛେ, ସବୁଯାକ ଓମେନ୍ ଓରିଏଣ୍ଟେଡ୍। ଏଇଟା ଗୋଟେ ଆପଣ ଠିକ୍ କଥାଟି କହିଲେ, ସେଇଟା ଆକ୍ଚୁଆଲି ହେଉଛି ବି ଆମର ଆକ୍ଚୁଆଲି କ'ଣ ନା ବେଶୀ ଯେଉଁ ଭିୱର୍ସ ଅଛନ୍ତି ସେମାନେ ହେଉଛନ୍ତି ଗାଁ ଲୋକମାନେ, ଯେଉଁମାନେ ଅଛନ୍ତି ରୁରାଲ ଏରିଆ ଲୋକମାନେ ହେଲେ, ତ ସେମାନଙ୍କର କ'ଣ ବେଶୀ ଟିକେ ସେମାନେ ପସନ୍ଦ କରନ୍ତି କାନ୍ଦ, ଗୋଟେ ଝିଅଟି ଟିକେ ଟର୍ଚର ହଉଥିବ, ତାନ୍ତ୍ରିକ, ତ ତାକୁ ତାକୁ ମାଡ଼ ହଉଥିବ, ସେ ଗୋଟେ କୋଣରେ ବସିକି କାନ୍ଦୁଥିବ, ସେ ଟର୍ଚର ହଉଥିବ, ତାକୁ ମାନେ ତା ଉପରେ ଅତ୍ୟାଚାର ହଉଥିବ, ତ ସେଇ ଜିନିଷ ଗୁଡା ତାଙ୍କର ମାନେ ମୂଳରୁ ରହି ଆସିଛି। ମୁଁ ଭାବୁଛି ବୋଧେ ମେ ବି ସେଇଟା ଗୋଟେ ରିଜିନ୍ ହେଇଥାଇପାରେ, ଯେହେତୁ ଆମର ଅଡିଏନ୍ସ ମାନଙ୍କର ଯାହା ଇଚ୍ଛା ଅଛି ଦେଖିବା ପାଇଁ, ତାଙ୍କର ଯାହା ଯୋଉ କୁହନ୍ତି ଇଚ୍ଛାକୁ ପୁରା କରିବା ପାଇଁ ପ୍ରଡ୍ୟୁସର ଡାଇରେକ୍ଟର ତାର ଉପରେ କାମ କରୁଛନ୍ତି, ତା ବାଦ ଆକ୍ଚୁଆଲି କିଛି ଅପସନ୍ ନାହିଁ, ଅପସନ୍ ନାହିଁ ମାନେ ହେଇପାରିବ, କିନ୍ତୁ ସିନ୍ ଦଉଛି ଆପଣ ହେଇପାରିବ, କିନ୍ତୁ ମେ ବି ପ୍ରଡକ୍ସନ ହାଉସ୍ ତରଫରୁ ହେଲା କି ଗୋଟେ ଚ୍ୟାନେଲ ତରଫରୁ ହେଲା ଗୋଟେ ସେ ଡର ଥିବ ଯେ ଗୋଟେ ନୂଆ କନସେପ୍ଟ ଆଣିଲେ ମେ ବି ହବ କି ନ ହବ, କିନ୍ତୁ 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 ମାନେ ମୁଁ ଯଦି ମତେ ଯଦି ପର୍ସନାଲି ପଚରାଯାଏ, ମୁଁ ଚାହିଁବି ଗୋଟେ କିଛି ଚେଞ୍ଜ ଆସୁ ନିହାତି ନିହାତି। ମୁଁ ଏଇଠି ଦୁଇଟା କଥା ଆପଣଙ୍କୁ କହିବି, ଗୋଟେ ସିରିଏଲ୍ ନୋ ଡାଉଟ୍ ବହୁତ ଭଲ ସିରିଏଲ୍ ଟେ ଷ୍ଟାର୍ଟ ହେଇଥିଲା ଜ୍ୱାଇଁ ନମ୍ବର ୱାନ୍, ଯୋଉଟା ଗୋଟେ ମେଲ୍ କ୍ୟାରେକ୍ଟରକୁ ହାଇଲାଇଟ୍ କରୁଥିଲା, ବଟ୍ ଦେଖନ୍ତୁ ସେ ଫିଲ୍ମ ସିରିଏଲ୍ଟା ମେ ବି ଲୋକ ଦେଖିଲେ କି ନାହିଁ, ଆଣ୍ଡ ଅଲ୍ ସଡନ୍ ୱିଦିନ୍ ୱାନ୍ ଇୟର୍ ତାକୁ ବନ୍ଦ କରି ଦିଆଗଲା। ତେବେ କ'ଣ କହିବାକୁ ଚାହିଁବେ ତାକୁ ନେଇ? ସେଇଟା ଆମେ ଗୋଟେ ଷ୍ଟେପ୍ ନେଇପାରିବା ଆଗକୁ, ୟେସ୍, ଗୋଟେ ଅଲଗା କନସେପ୍ଟ ନେଇକି ଅଲଗା ଜିନିଷ ନେଇକି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ମେ ବି ଟାଇମ୍ ଲାଗିପାରେ, ୟେସ୍, କିନ୍ତୁ ମାନେ ମୁଁ ଚାହୁଁଛି ଟିକେ କିଛି ନୂଆ ଜିନିଷ ଆସୁ, ୟେସ୍, ନିହାତି ଆସିବା ଦରକାର। ଇଭିନ୍ ଆମେ ଏବେ ବି ଯାହା ଯେତିକି ବି ସିରିଏଲ୍ ଚାଲିଛି, ଇଭିନ୍ ଅଡିଏନ୍ସ ମାନେ ବି ଜାଣିଥିବେ, ଆପଣ ବି ନିଜେ ଦେଖିଥିବେ, ସବୁଥିରେ କିଛି ନା କିଛି ଯୋଉ ଓମେନ୍ ଓରିଏଣ୍ଟେଡ୍ କହିଲେ ସେଇଆ ଚାଲିଛି, ପୁରା ନା ଗୁଡା ବି ସବୁ ଲେଡିଜ୍, ତ ସେଇଟା ଗୋଟେ କାରଣ ଅଛି ଯେ ଆମର ଅଡିଏନ୍ସ ମାନଙ୍କର ମାନେ ସେଇଟା ହିଁ ଚାହୁଁଛନ୍ତି ସେମାନେ, ତ ପ୍ରଡକ୍ସନ ହାଉସ୍ ଚାହୁଁଛି ଯେ ମୋର କିଛି ଲସ୍ ନ ହଉ। ତେବେ TRP GRP କୁ ନେଇ ବି କଥା ହବା ଆଗକୁ, ଏବେ ଜଣେ କଲର୍ ଅଛନ୍ତି। ହ୍ୟାଲୋ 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 ସାର୍ ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? କହୁଥିଲି କେନ୍ଦ୍ରାପଡ଼ାରୁ, କହୁଥିଲି ବଳିଆ କହୁଥିଲି। କେନ୍ଦ୍ରାପଡ଼ାରୁ ବଳିଆ ବାବୁ? ତେବେ ବଳିଆ ବାବୁ କ'ଣ କରନ୍ତି ଆପଣ? ମୁଁ କିଛି ନାହିଁ, ଗାଁରେ ବୁଲାବୁଲି କରେ। ଗାଁରେ ବୁଲାବୁଲି? କେତେ ଆପଣଙ୍କୁ ବୟସ କେତେ ହବ ବର୍ତ୍ତମାନ? ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି? ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି, ଝିଅ ସାଙ୍ଗ ଗର୍ଲଫ୍ରେଣ୍ଡ କି ନାହାନ୍ତି, ପଟି ନାହାନ୍ତି କେହି ନା ପଟେଇ ପାରିନାହାନ୍ତି? ଆଚ୍ଛା ଶୁଣନ୍ତୁ, ମୋ ସାଇଡ୍ରେ ଏବେ ଯିଏ ବସିନାହାନ୍ତି ସିଏ ହେଉଛନ୍ତି ଲଭ୍ ଗୁରୁ, ମାନେ ଝିଅ ପଟେଇବାରେ ସିଏ ଏକ୍ସପର୍ଟ, ତ ଝିଅ କେମିତି ପଟାଯାଏ ଯଦି କିଛି ଟିପ୍ସ ନେବାକୁ ଚାହୁଁଛନ୍ତି କି ଆଉ କିଛି ଯଦି ପ୍ରଶ୍ନ ରହିଛି ଆପଣଙ୍କୁ ଜାଣିବା ପାଇଁ ତେବେ ଆପଣ ତାଙ୍କୁ ପଚାରି ପାରିବେ। ତେବେ କଥା ହେଇଯାଆନ୍ତୁ। ହ୍ୟାଲୋ ନମସ୍କାର। ହ୍ୟାଲୋ ଭାଇ ନମସ୍କାର। ନମସ୍କାର, କିଏ ନାଇଁ ନାଁଟା କ'ଣ କହିଲେ? ବଳିଆ। ବଳିଆ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା
केंद्रापडा रो बळे बाबू तो हां कोह भाई कोह केमते अच्छा तुम प्रथम को हां आई अभी हां ठीक है भाई आप ना सीरियल बहुत भल लागतो अरे रे को सीरियल भल लागछि रोहित रवि तोरी पई अरे बहुत बहुत धन्यवाद तुमको रेगुलर देखु छ आज्ञा अच्छा आउ कोन को गर्लफ्रेंड काई नै टिके कुहो तमो दुख वेदना हमडी बुझिबा सीरियल माने जो अपन सिंदा चालछि अपन तो बहुत इजे रहसंदी आपणक वॉइस टा हमकु ठीक से सुबुनी हमें सुनी पारुनु आपणक कथा रियल चाल छे रोहित रवि तोरी पई सोडा बंद बंद हो किए कहला ना मुझे तो बेटर तमे जग सीरियल देख आग को कौन हम सब किसी आपे आपे जना पड़ जो मुझे जानी आग को कौन हम थैंक यू बढ़िया बाबू कॉल करथिबारु एंती कॉल करंतु आम शो देखंतु ना एक्चुअली ठीक कथा माने सब आर्टिस्ट मानकर प्रॉब्लम के आगु कोनो आमे जानु आमे गल्ले स्क्रिप्ट पा जो कथाडी जे पचारले हमर बढ़िया बाबू पचारले जे आगु कोन हो से आगु कोन हो मु पचारले सबले मु प्रोडक्शन रे जे मु गोडो के भी ठीक हो देखुआ मु छटई छटई बुलजी मते दिने इवन शूट होतला गोटे कटो गोटे गां रे शूटिंग होतला मते जणे बूढ़ा लोग आसी पचारले वयस्क लोग जणे ले आओ बाबू आओ एमती माने बस कि हम एमती कथा बात हो आर्टिस्ट माने कह ले सीरियस पूरा ले बाबू आओ केबेटू कोन एमती मु कहली कोन कहली कोन केबेटू ना माने जो छोटा आइ जंती केबेटू मु कहली छोटा आइ जी सीरियल जे आरंभ होला ना आपण रियल 17 छोटा पूरा मु की कहला अपन मु कहली भाई देखो तब छोटा करी लोक माने मते कहलेनी छोटा छोटा बोली जियो मिले बने आ तुम गोड़ फोड़ ठीक करो नले मु दौड़ी बाड़ी फाड़ी छाड़ी को सीन रे दौड़ी यस ना एक्चुअली माने माने आयुष आल्सो माने संतोष आल्सो कंफ्यूज किसी के बे ठीक है बे ठीक मु कहली मते जल्दी ठीक करो तो केमती शूटिंग चलची माने एंती छोटा को केमती बहुत बढ़िया लगछि अरे ए जो कैरेक्टर मु हां हमें जो मूलर कथा उठले स्टार्टिंग रे हां से जो हम अधा थिला हम पुनी निहा दे कलर रे पड़े थिले निहाती से जेतले मते कहले कैरेक्टर इंती छोटा ये मु संगे संग हम मारथिले मु कहली मु करबी एथि में कहिथिले समस्त तो डिफरेंट कैरेक्टर हां ठीक डिफरेंट थिला समस्त तो चली की नॉर्मली इंती कथा वार्ता होंती ये करियो मु कहले रे छोटा टा तो केबे कराहिनी तापर मते भी बहुत गुडा जिंस सिखिया पे मिलियो से कैरेक्टर रो त तो केते कष्ट करियो पड़ जो गोटे गोड रे चली हां प्रथम प्रथमे तो टिके भारी ऑड लागला माने रिटेक नि आउ तो बारंबार हां टिके ऑड लागला बहुत कम पई ना से जो गोटे छोटा रा जो चली बेटा हां और ताकू सब बेले से जो स्टाइल ले आपण चालू थबे से जिंस ओड ऊपर मेंटेन रखिबा इंति ना जे मु एबे गोटे छोटो जी पुनी नेक्स्ट आ गोटे अलग छोटा हे जीव ना गोटे स्टाइल रो छोटो डिफरेंट छोटा जी स्टाइल ही हां तो तासी जिंसडा मते टिके प्रथम प्रथमे भारी टिके अखड़वा लागितला किंतु टाइम बाय टाइम सेटा ठीक हो गेला आपरे अच्छा आ गोटे कथा होची हमरो हरीश सर नमस्कार आपनकु हमरो डायरेक्टर सर हरीश सर यस वाओ सी एक्चुअली बहुत हेल्प करचनी मते बहुत हेल्प करचनी सब जगह रे सी मते संतोष एया करो कि संतोष हम करो संतोष ए भलिया करो मोर प्रीवियस शो जोटा परी मु करथली सेठी भी सी थिले हरीश सर थिले यस बे बे हरीश सर अछंती बोधे माने दि जण भीतर भलो बॉन्डिंग ताले नो डाउट कि माने आशीर्वाद अछि मु माने सेति लकी फील करे निजो को जे मु सार को पाखरे काम करू काम करू यस यस ने बहुत ही सिखा करू अच्छा टीम वर्क केते मैंडेटरी माने गोटे आउटपुट को गोटे रिजल्ट को गोटे भलो आउटपुट दबा पई टीम वर्क केते मैंडेटरी बहुत जरूरी कने जदी टीम वर्क नथिबो त आपण गोटे काम को केबे भी कंप्लीट करि परिबे ठीक टाइम रे करि परिबे आ तापर गोटे पण एते बडो गोटे शोड जेते आपण करबे यूनिट को नेकि सांगरे जिवे सेते त समस्तंकर जो एफर्ट टा कहंती सेटा रहिबा दरकार नहले आपण केबे भी से जो आउट इवन गोटे कहंत आपण आउटपुट जेंती आमे गोटे कहू जे 22 मिनिट कि 25 मिनिट रो आउटपुट कोचे डेली दरकार आमे यस जदी मु मो कामटा को ठीक रे करि परिबेनी कि आउ जने किए तांको कामटा को ठीक रे करि परिबेनी सेथरे डेरी हे गला यस कि किछि गोटे गड़बड़ हेला तो से जगह रे तो ओबवियसली हमर टाइम पळेला माने हमर आउटपुट भी पळेला तबे तो माने रहिची रहिबी तोरी पाई सीरियल रो गोटे भल्लो विजुअल टे आमे हमर व्यूअर्स को वर्तमान देखेवा तो चलन तू केमती थिला से एक्सपीरियंस देखिनोवा तार एते साहस ते तो भई को जान देला तो
हाथ देखिलो ए तो थिला सीरियल रो झलक आई होप निहाती आपण डे टू डे लाइफ रे एवरीडे देखु छंती हमर अभिमन्यु को तबे अभिमन्यु वर्तमान जेतु लाइव रे हम सहित अछनी मो साइड रे अछनी केवल आई कैन पिंच हिम ओके तबे तांकड़ चलन तू ए लाइव शो रे ओडे डायलॉग सुनिवा मोर एक्चुअली माने वर्तमान जे मु जहा डायलॉग भी कहि छी यस किसी डायलॉग इज नाइट डिलीवरी से वो माने जेहेतु ओटे एंग्री यंग मैन ओटे रागी लोको शॉर्ट टेंपर लोको तो तारो सब सेही टाइप रो ही डायलॉग रहै निहाते अब रोमांटिक ए जाय आसी नी ओके तो रोमांटिक अछन नी ना नाही आगु को के हेबे तांकर ए सीरियल रो नायिका सेटा ए पर्यंत सस्पेंस बिकॉज आगु को देखन दो बिकॉज सप्लिन तो ऑलरेडी बा हेई साइलेनी सान भाई सुश्री को बाहर सर केवल संतोष बाबू ही अभागा बड़ भाई अच्छा डायरेक्टर निहाती तांको गोड़ भल कर भल झीटे मिले तो वर्तमान किंतु हमें डायलॉग सुनिवा मो सुरेंद्र मो जे नेगेटिव कैरेक्टर कर छी सुरेंद्र ओल कैरेक्टर छी ओके ता संगे मोर ओटे टकराटे कर छी नै थिला मो सेटा को कहू छी मो एग्जैक्ट मने नै किंतु मो ट्राई करू छी कहय श्योर श्योर नो डाउट सुरेंद्र तू बदे भूली जाई छौ सुनामे आसिया पूर्वरु समुद्र शांत थाई बोली सेइति पई समुद्र कूल रे ठिया हे तू ता ऊपर को टेका पकाउ छौ हेले मूर्ख तू बोधे जानिनु से समुद्र रे जेते बेले सुनामी आसीबो ना सेते बेले से तार सबूतक टेका आनी तते पोती पकेबो आ सेते बेले को तू जेते चेष्टा कले भी बंची पारिबोनी कि तते केही बंचेबाकू भी आसीबेनी मने रखिथा एबे भी समय अछि सुदूरी जा वाओ वाओ पूरा कैरेक्टर रे पज जेतले वेल डन बहुत सुंदर थिला एमती आगु करंतु एबे ऑलरेडी सीरियल इंडस्ट्री रे तो तीन तीन बाप रे आंखी रे टियर आसी गला नांकु ही कुहंती रियल एक्टर ओके वाओ थैंक यू बहुत बढ़िया कले तेब ऑलरेडी टेली इंडस्ट्री रे तो तीन तीन टा मेगा करी सालेनी एंड नो डाउट लोकों को इत्ते सारा भल पाइबा छी तबे बिग स्क्रीन को नेकी कोन ड्रीम रही छी संतोष बिग स्क्रीन को नेकी तो बहुत ड्रीम अछि इवन मु सीरियल करिया पूर्वरु माने मोर मूल जो लक्ष्य थिला सिनेमा ही थिला हीरो भी माने बड़ परदार हीरो भी बड़ परदार हीरो ओके ओके आ बोधे से अफसोस्ट आज जाय अछि मु जानि नी केबे सेटा फुलफिल माने एक्चुअली संतोष बिग स्क्रीन पे फिट नुहंती ना ए पर्यंत केही अप्रोच करी नी मु जानि नी माने कोन जिंस होई छि बहुत गुडा जिंस अछि आ पछरे को ओके ओके को आरंभ करिया आरंभ कले तो सरीबो नी आरंभ कले सरीबो नी नहीं बहुत खर्च अछि किंतु किंतु मु परे एया भाबिली मते बहुत जण जो माने मोर वेल रिसर्च माने असन से माने भी कहिले सिनेमा पछरे तू जो लागी छु 2 वर्ष 2.5 वर्ष मु लागिली ओके समस्त मु गली देखा कली के कहिले तमे फाइनेंस जोगाड करो के कहिले तमे 50% फाइनेंस करो 50% अरे भाई मु तो हीरो व्हाई आई विल फाइनेंस तो जदी मु फाइ माने सेटा जदी मु फाइनेंस करची ताले मु ता माने आपण मान को पाकु मु कहि आसी तो मु मोर निजे ताले करि परिबि तो ए सब संतोष डोंट यू फील कि वर्तमान जति के भी फिल्म होची 80% प्रोड्यूसर जो माने भी फिल्म पई प्रोड्यूस करु छंती फंडिंग दो छंती माने निजे हीरो होई के बाहर छंती गोटे फिल्म परे रिलीज कर बहुत भल अच्छा बहुत खुशी अच्छे माने सीरियल गोटे एमती जिनस आपण डेली डेली लोकों को संगे कनेक्ट हो पारे लोक मान ये भल पाइबा था सीरियल प्रति सीरियल जो काम करती आर्टिस्ट मान प्रति मु माने मु बोधे भावे जे फिल्म रे से मिलू न इवन आम बेले बेले जो सोर्स जाऊ कि गाँ को किसी जगह को आम जाऊ ओडिसा रे एमिती भी जगह अछि जोठी फिल्म आर्टिस्ट मन को जानि नै इवन से माने हमको आमे भी जानि नथुल से माने हमको कहंती जे आउ आमे आपन देखि छियै करछु से करछु त हम भीतर जे माने तैयार है तमे ए जो फिल्म रे माने आछि न फिल्म को फिल्म आर्टिस्ट के
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମାନେ ଦେଖିନାହାନ୍ତି କେମିତି ସିରିଏଲ ପାଇଁ ଆକ୍ଚୁଆଲି ବହୁତ ଲୋକ ଆମର ତାଙ୍କ ଭିତରେ ଏବେ ବି ସେ କିଡ଼ା ସବାର କି ଅଛି ତେବେ ଭିୟର୍ସ ଏ ଥିଲେ ଆମର ସନ୍ତୋଷ ତାଙ୍କ ସହିତ ତ ଆମେ କଥା ହଉଥିଲେ ଯେମିତି ସେ ବହୁତ ଚାଲାକ ଥିଲେ ଫାର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି କିନ୍ତୁ ଆମେ ଚେଷ୍ଟା କରିବା ସେକେଣ୍ଡ ରାଉଣ୍ଡଟି ସେ ଖେଳନ୍ତୁ ସତ କି ଯେମିତି ନ ଜିତନ୍ତୁ ସେଥିପାଇଁ ଆପଣ ମୋତେ ହେଲ୍ପ କରିବେ ତେବେ ସେକେଣ୍ଡ ରାଉଣ୍ଡର କାର୍ଡ଼ଟି ମୋ ପାଖକୁ ଆସିଯାଇଛି ଯାହାର ନାଁ ରହିଛି ଭିଡ଼ିଓ ରାଉଣ୍ଡ ତେବେ ଏଇ ଭିଡ଼ିଓ ରାଉଣ୍ଡରେ ଆଚ୍ଛା ଫାର୍ଷ୍ଟ ପଚାରିବାକୁ ଚାହିଁବି ଫିଲ୍ମ ଦେଖନ୍ତି ଆପଣ ଯଦି ମୁଁ ଫିଲ୍ମ ଦେଖି ସିରିଏଲ କି କରିବ ଠିକ ଅଛି ଫାଇନ୍ କିନ୍ତୁ କିନ୍ତୁ ଦେଖେ କେତେବେଳେ ଏମିତି ଟାଇମ ମିଳେ ମାନେ ଓନଲି ହିଟ ଫିଲ୍ମ ରେଟିଂ ଦେଖି ଯାଆନ୍ତି ନା ଫ୍ଲପ ଫିଲ୍ମ ନାଇଁ ସେମିତି ବି ନାଇଁ ଯୋଉ ଫିଲ୍ମ ମତେ ଭଲ ଲାଗେ ମାନେ ସନ୍ତୋଷଙ୍କର ପେସେନ୍ସ ଥାଏ ଗୋଟେ ଫ୍ଲପ ଫିଲ୍ମ କୁ ଏଣ୍ଡ ଯାଏ ଦେଖିବାର ହଁ ଯଦି ପଇସା ଦେଇ ଯାଇଛ ଦେଖିବାକୁ ପଡିବ ପଇସା ନା ନଟ ଓନଲି ହଲ ମାନେ ଘରେ ହଉ କି ଟିଭି ରେ ହଉ କେବେ ବି ଡିପେଣ୍ଡ କରେ କେନେ ଗୋଟେ ଗୋଟେ ଆପଣ ଦେଖିବେ କିଛି ଗୀତ ନଥିବ କିଛି କମେଡି ନଥିବ କିନ୍ତୁ କନସେପ୍ଟ ଭଲ ଥିବ କିନ୍ତୁ କନସେପ୍ଟ ବହୁତ ବଢିଆ ଥିବ ଡ୍ରାମା ଭଲ ଥିବ ସସ୍ପେନ୍ସ ଭଲ ଥିବ ତେବେ ସନ୍ତୋଷ କୁ କୋଉ ଭଳିଆ ଫିଲ୍ମ ଭଲ ଲାଗେ କମେଡି ଥ୍ରିଲର ସସ୍ପେନ୍ସ ଆକ୍ସନ ମତେ ଆକ୍ଚୁଆଲି ବେଶୀ ଆକ୍ସନ ଆଣ୍ଡ ଥ୍ରିଲର ଭଲ ଲାଗେ ଆକ୍ସନ ଆଣ୍ଡ ଥ୍ରିଲ ଥ୍ରିଲ ମାନେ ତ ସସ୍ପେନ୍ସ ଭରିକି ରହିଥିବ କଣ ହବ କଣ ହବ ହରର ହରର ଆଗେ ଜାନି କି ଜୁନୁ ମାନେ ରୋମାଣ୍ଟିକ ତାଲେ ନୁହନ୍ତି କି ଆପଣ ରୋମାଣ୍ଟିକ କୁହନ୍ତି ନା ଗୋଟେ ଯୋଉ ମିକ୍ସିଂ ସବୁ ଜିନିଷ ମୁଁ ସେମିତି ନାହିଁ ଯେ ମତେ ପର୍ଟିକୁଲାର ଏଇ ଗୋଟେ ଜିନିଷ ଭଲ ଲାଗେ ମତେ ହରର ବି ଭଲ ଲାଗେ ରୋମାଣ୍ଟିକ ବି ଭଲ ଲାଗେ ତେବେ କଣ ରହିଛି ଭିଡିଓ ରାଉଣ୍ଡରେ ସେଇଟା ତ ଆମେ ଜାଣିବା ପ୍ରଶ୍ନଟି କେବଳ ମୋ ପାଖରେ ଅଛି ଆନ୍ସରଟେ ନାହିଁ ତେବେ ଚାଲନ୍ତୁ ଭିୱର୍ସ ସନ୍ତୋଷଙ୍କ ସହିତ ମିଶି ଆମେ ଭିଜୁଆଲଟିକୁ ଦେଖିବା ସରିଗଲା ମୁହଁରେ ହସ ସଲମାନ ଖାନ ଅଛନ୍ତି ମାନେ ଦେଖ ଆମେ ହାରିଗଲୁ ମୁଁ ଭାବୁଛି ମୁଁ ହାରି ଯାଇଛି ମୁଁ ସରେଣ୍ଡର କରିନେଲି ଦେଖନ୍ତୁ ମୋର ଗୁଣ୍ଡା ଭଳିଆ ହବ ଯେହେତୁ ମୁଁ ସିରିଏଲ ଆକ୍ଟିଂ କରୁଛି ସସ୍ପେନ୍ସ ରେ କହିବି ସସ୍ପେନ୍ସ ରେ କହିବି ଆରେ ବାପରେ ଇଭେନ ଆଇ ଲଭ୍ ସସ୍ପେନ୍ସ ଆଇ ହାଭ ପେସେନ୍ସ ଟୁ ଲିସନ ୟୁ ଆଚ୍ଛା ଏଇଟା କୋଉ ମୁଭି ର ନା ମୁଭି ନେମ ଆ ୟେସ ଆମର ଆଉଟପୁଟ ଦରକାର କି ବେଶୀ ବେଶୀ ଆଉଟପୁଟ ଦରକାର ନାହିଁ କହିଦିଅ ଲେନ୍ଦି କରାଓନି କାରଣ ସଲମାନ ଖାନ ଯେହେତୁ ଅଛନ୍ତି ଆକ୍ଚୁଆଲି ଆମର ଯିଏ ଅଛନ୍ତି ମ୍ୟାଡାମ ଭୁଲ କରିଦେଲେ ଯଦି ଜାଣିଥିଲେ ସଲମାନ ଖାନ ଙ୍କ ଫେଭରେଟ ଆମେ କେବେ ନିହାତି ଏଇଟା ରଖିବୁ ଠିକ ଅଛି ପାର୍ଟନର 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 ଦେଖିଛନ୍ତି ଜୁଇବାଲା ପାର୍ଟନର ଓ ପାର୍ଟନର ଜୁଇବାଲା ପାର୍ଟନର ଲମ ଲମି ସେ ୱେଲ ସେକେଣ୍ଡ ରାଉଣ୍ଡ ଟି ବି ଆମେ ଜିତି ଯାଇଛି ଫିଲ୍ମ ର ନାଁ ହଉଛି ପାର୍ଟନର ୟେସ ସଲମାନ ଖାନ ଗୋବିନ୍ଦା କ୍ୟାଟ୍ରିନା କେଫ ଆଣ୍ଡ ବିଦ୍ୟାବାଲା ଙ୍କ କମ୍ବିନେସନ ର ଏ ଫିଲ୍ମ ଟି ଏବେ ବି ଦେଲେ ଭଲ ଲାଗେ ଦେଖିବା ପାଇଁ ନୋ ଡାଉଟ ଇଟ୍ସ ଏ ଭେରି ଗୁଡ୍ ମାନେ ଏଇଭଳିଆ ଫିଲ୍ମ ଯଦି ବି ଆମ ଓଲିଉଡ ଇଣ୍ଡଷ୍ଟ୍ରି ବନନ୍ତା ନୋ ଡାଉଟ ମୁଁ କହୁଛି କି ସବୁ ଭିୱର୍ସ ଯିବେ ଆମ ଭଳିଆ ୟଙ୍ଗ ଜେନେରେସନ ର ପିଲାମାନେ ବି ଯିବେ ଯୋଉଟା ସବୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କର ଦିମାଗ କି କାହିଁକି ୟଙ୍ଗ ପିଲାମାନଙ୍କୁ ଆମେ ଟାଣି ପାରୁନେ ଓଡ଼ିଆ ଫିଲ୍ମ ଆଡକୁ ୟେସ ତେବେ ୱେଲ ଭିୱର୍ସ ଆଗକୁ ଆହୁରି ଆମେ ଢେର ସାରା କଥା ହେବା କେବଳ ପ୍ରଫେସନାଲ ଲାଇଫ ବିଷୟରେ କଥା ହଉଥିଲେ ଆମେ ଏପର୍ଯ୍ୟନ୍ତ ସନ୍ତୋଷଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିନେ କିଏ ଅଛନ୍ତି ତାଙ୍କର ଗର୍ଲଫ୍ରେଣ୍ଡ ସହିତ ଏକ୍ସେଟ୍ରା ଏକ୍ସେଟ୍ରା ତେବେ ସେ ବିଷୟରେ ଜାଣିବା କିନ୍ତୁ ଆମେ ଏଇ ଗଲୁ ଏଇ ଆସିଲୁ ଆଫ୍ଟର ଦ ସର୍ଟ କମର୍ସିଆଲ ବ୍ରେକ ୱେଲକମ୍ ବ୍ୟାକ୍ ଆଫ୍ଟର ଦି ସର୍ଟ କମର୍ସିଆଲ ବ୍ରେକ୍ ଆମ ସହିତ ଅଛନ୍ତି ୱାନ୍ ଅଫ୍ ମାଇ ଫେଭରେଟ୍ ଟେଲି ଆକ୍ଟର ଆୟୁଷ ତେବେ ମୁଁ ତାଙ୍କୁ ସନ୍ତୋଷ ଡାକିବିନି ବିକଜ୍ ଆୟୁଷଟା ମୋର ବି ପସନ୍ଦ କାରଣ ଯେତେବେଳେ ଆୟୁଷ ଚାଲିଥିଲା ସେ ସିରିଏଲ୍ଟି କିଛି ଲୁହ ପିଇଯାଏ ଓଠ ସେତେବେଳେ ମୁଁ ବି ବେକାରୀ ଥିଲି ଘରେ ଥିଲି ଇଭେନ୍ ମୁଁ ବି ମୋ ମାଆଙ୍କ ସହିତ ବସିକି ସିରିଏଲ୍ ଦେଖୁଥିଲି ଆଣ୍ଡ ନୋ ଡାଉଟ୍ ମୁଁ ବି ସେତେବେଳେ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି ଆୟୁଷଙ୍କର ତେବେ କିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଗର୍ଲଫ୍ରେଣ୍ଡ ବିକଜ୍ ଇଣ୍ଡଷ୍ଟ୍ରିରେ ନିହାତି ବହୁତ ଝିଅ ପ୍ରପୋଜ୍ କରିଥିବେ କେବଳ ଇଣ୍ଡଷ୍ଟ୍ରି ନୁହେଁ ଇଣ୍ଡଷ୍ଟ୍ରି ବାହାରେ ମଧ୍ୟ ଅନେକ ଝିଅଙ୍କର ପ୍ରପୋଜାଲ୍ ଆସିଥିବ ତେବେ କେତେ ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି ହୁମ୍ ୟୁ ଡେଟିଂ ରାଇଟ୍ ନାଓ ଆଣ୍ଡ ୱିଦ୍ ହୁମ୍ ୟୁ ଆର୍ ରାଇଟ୍ ନାଓ କେହି ବି ନାହାନ୍ତି ସିଙ୍ଗିଲ୍ ଅଛି ନା ମିଛ କଥା ସିରିୟସ୍ଲି ନା ମତଲବ ମୁଁ ବହୁତ ବଡ଼ ଫ୍ୟାନ୍ ମୁଁ ମୋତେ ଗର୍ଲଫ୍ରେଣ୍ଡ କରିଦିଅ କାହିଁକିନା ତା ପାଇଁ ଆକ୍ଚୁଆଲି ସମୟ ମିଳୁନି ଓକେ ଓକେ କେତେବେଳେ ମୁଁ ଗର୍ଲଫ୍ରେଣ୍ଡ ଷ୍ଟିଲ ନିଜର ଗୋଟେ ପର୍ସନାଲ ଲାଇଫ ବି ଅଛି ପର୍ସନାଲ ଗୋଟେ ପାର୍ଟନର ବି ରହିବା ଦରକାର ୟୁ ଲାଇଂ ଆମର ଗର୍ଲଫ୍ରେଣ୍ଡ ହଉଛି ଆକ୍ଟିଂ ଓକେ ତାକୁ କେହି ତ ଥିବେ କାହାକୁ ଗୋଟେ ମନ ଦେଇଥିବ ନିହାତି ଫିଲହାଲ ତ ଇଜାଇ ହି ଡେଟିଂ ଡେଟିଂ ରେ ଯାଇଛ ସିନି ସମୟ କେହି ନା ଏମିତି କେମିତି ତ ଅନୁମାନ ଟିକେ କେମିତି ମୁଁ
ମୁଁ ଦେଖନ୍ତୁ ମୁଁ ସକାଳ 6ଟାରେ ଘରୁ ଯାଉଛି ଆସିଛି ବି ରାତି 12ଟା କୁ ସେଇଟା ମୁଁ ବୁଝିଲି ସେଟା ତ ସବୁ ଆକ୍ଟର ମାନେ କରୁଛନ୍ତି ତଥାପି ତାଙ୍କର ଦୁଇ ତିନିଟା ଲେଖା ଗର୍ଲଫ୍ରେଣ୍ଡ ସେଇଟା ଡିପେଣ୍ଡ କରେ ନା ପରସେଣ୍ଟ ପରସେଣ୍ଟ ଡିପେଣ୍ଡ କରେ ଯଦି ତାହେଲେ ଏମିତି ଯଦି ସିଚୁଏସନ ତାହେଲେ ମୁଁ ପଚାରିବାକୁ ଚାହିଁବି କି ସପୋଜ ଗୋଟେ ଫିଲ୍ମ ଫାଷ୍ଟ ଫିଲ୍ମ ଯଦି ମିଳିଲା ମାନେ ସନ୍ତୋଷ କୁ ଦାଟ ଟୁ ସେଟା ଫୁଲ୍ ଟୁ ରୋମାଣ୍ଟିକ ମାନେ ଖାଲି ରୋମାନ୍ସ ସିନ୍ ହିଁ ସେଥିରେ ଭର୍ତ୍ତି ତାହେଲେ ତ ଡାଇରେକ୍ଟର କାଢ଼ିଦେବ ତମକୁ ସେଥିରୁ କାହିଁକି ରୋମାଣ୍ଟିକ ଆମେ ତ ଆକ୍ଟିଂ କରିବା ନା ମାନେ ସିନ୍ କରିବାରେ ଏକ୍ସପର୍ଟ ପହଞ୍ଚି ଯାଆନ୍ତୁ ଏବେ ରାଶି ଗୋତ୍ର ନକ୍ଷତ୍ର ଯାହା ବି ମୁଁ ଜାଣିଛି ଏଇ ପଚାରିବାର ବ୍ୟସ୍ତ ହୁଅନ୍ତୁନି ଚିଟଚାଟ ସେମିତି କିଛି କ୍ୱେଶ୍ଚିନ ଅଛି ହେଲା ସବୁ ମିଳିଯିବ ନିଜର ଜାତକ ସୁଜେଇକି ନିଜର ବାପା ମାଙ୍କୁ ଧରିକି ଆସିକି ସନ୍ତୋଷକୁ ଭେଟି ପାରିବେ ଖୁସି ତ ହେବେ କହିଦେଲେଣି ଏତେ ମୋତେ କିଛି ମତେ କିଛି କହିବା ପାଇଁ ଦେଲେନି ଆସିଲେ ଆସିଲେ ଆକ୍ଚୁଆଲି କିଛି ଫାଇଦା ହବନି ମତେ ପାଇବେନି ସୁଟିଂ ସେଟ୍ ପଳେଇବେ ସୁଟିଂ ସେଟ୍ କଟକ ତାର ବି ଆଡ୍ରେସ ଦେଇଦେବି ସୁଟିଂ ସେଟ୍ ଆଡ୍ରେସ ବି ଦେଇଦେବେ ଏନିୱେ ତେବେ ପରି ନିହାତି ସେଥିରେ ଯିଏ ଥିଲେ ଆପଣଙ୍କର କୋ ଆର୍ଟିଷ୍ଟ ତାଙ୍କ ନାଁ ପିଙ୍କ ପିଙ୍କ ମାନେ ରିୟଲ ନେମ୍ ପିଙ୍କି କ୍ୟାରେକ୍ଟର ନେମ୍ ଥିଲା ଚାରୁ ଚାରୁ ଚାରୁଙ୍କର ଆପଣ ଥିଲେ ହଜବେଣ୍ଡ ସମୀର ସମୀର ଚାରୁଙ୍କର ସମୀର ସେଇ କ୍ୟାରେକ୍ଟରଟି ବି ବହୁତ ବଢିଆ କ୍ୟାରେକ୍ଟର ପୁରା ମାନେ କଣ କଲେ ଏମିତି ଖାଲି ରୁମ୍ ଭିତରେ ତ ହଉଥିଲା ଖାଲି ଅନ୍ଧାରିଆ ସିନ୍ ଗୁଡା ଥିଲା ମୁଁ ଯେତିକି ମନେ ପଡୁଛି ଯେତିକି ସେଇଟା ଆକ୍ଚୁଆଲି କଣ କି ଗୋଟେ ବଣ ମଣିଷର କ୍ୟାରେକ୍ଟର ଥିଲା ସେଇଟା ବି ଗୋଟେ ଡିଫରେଣ୍ଟ ଥିଲା ପୁରା ଏକ୍ଜାକ୍ଟଲି ଏକ୍ଜାକ୍ଟ ମୁଁ ଭୁଲି ଯାଇଥିଲି ପୁରା ବଣ ମଣିଷ କ୍ୟାରେକ୍ଟର ସେଇଟା ଗୋଟେ ବଣ ମଣିଷ ଗୋଟେ କଣ ଚନ୍ଦ୍ରମନ୍ଦ୍ର ଆସିଲେ ତ ବଣ ମଣିଷ ସେ ରାତି 12ଟା ପରେ ସେ ମଣିଷ ବଣ ମଣିଷ ହେଇଯିବ ହଁ ସେଇଟା ସେ ଏକ୍ସପେରିଏନ୍ସ ଟିକେ ନିହାତି ଜାଣିବା ସେଇଟା ତ ଆହୁରି ମଜା ଥିଲା ମାନେ ବୋଧେ ଲାଇଫ ରେ ମୁଁ ଯେତିକି କାମ କରିନଥିଲି ସେଇ ସୋ ରେ ଆଉ ସେଇ କ୍ୟାରେକ୍ଟର ରେ ମୁଁ ସବୁ କିଛି କରିଦେଲି ମାଛ ଧରିବା ନଈକୂଳରେ ଯେହେତୁ ଜଙ୍ଗଲରେ ରହୁଥିଲି ନା ଦିନବେଳା ମଣିଷ ଯାଉଥିଲି ରାତିରେ ପୁଣି ବଣ ମଣିଷ ଯାଉଥିଲି ତ ଯେତେବେଳେ ମଣିଷ ହଉଥିଲି ନଈକୂଳରେ ମାଛ ଧରୁଥିଲି ରାତିରେ ବଣ ମଣିଷ ମାଛ ଭଗବାନ ମାନେ କିଛି କାମ ବାକି ରଖିଲା ଗଛରେ ଚଢୁଥିଲି ଗଛରେ ଡେଇଁଥିଲି ସେ ଗେଟଅପ୍ ରେ ଡ୍ରେସଅପ୍ ରେ ମେଣ୍ଟେନ କରିବା ବହୁତ କଷ୍ଟ ଆକ୍ଚୁଆଲି ମ୍ୟାନେଜ କରି ହେଇଯାଉଥିଲା କଷ୍ଟ ହେଲେ ବି କରିବାକୁ ପଡିବ କିଛି ମାନେ ଅପସନ କିଛି ଲଙ୍ଗ ଚାଲିଥିଲା ଲୋକଙ୍କୁ ଭଲ ଲାଗୁଥିଲା ସେଇଥିପାଇଁ ଯେହେତୁ ଭଲ ଲାଗିଲା ଟିଆରପି ଦେଲା ଦେ ତାକୁ ବଢେଇ ଦେ ହଁ ମାନେ ବହୁତ 4-5 ମାସ ପୁରା କଣ୍ଟିନ୍ୟୁ ସେଇ କ୍ୟାରେକ୍ଟର ଚାଲିଥିଲା ଦେନ ପରେ ତାପରେ କଣ ମତେ ମୁଖା ପିନ୍ଧିବା ପାଇଁ ପଡିଲା ମାନେ ସେ ଯୋଉ ବଣ ମଣିଷର ମୁଖାଟା ବି ପିନ୍ଧିବାକୁ ପଡିଲା ମାନେ ଟୋଟାଲଟା ପୁରା ଗୋଟେ କଷ୍ଟ୍ୟୁମ୍ ତ ଯେତେବେଳେ ମୁଁ ମାନେ ଡ୍ରେସଟା କାଢେ ପୁରା ଇଚିଙ୍ଗ ହୁଏ ବଡି ନିହାତି ଇଚିଙ୍ଗ ତ ସିଏ ତ ଛାଡ଼ନ୍ତୁ ବହୁତ ଦୂରର କଥା ମାନେ ଆପଣଙ୍କୁ ଲାଗିବ ବୋଧେ ମୁଁ ଠିଆ ହେଇଛି ମୋ ଉପରେ ବୋଧେ କି ଆଣିକି ପୁରା ବାଲ୍ଟି ପାଣି ଢାଳି ଦେଇଛି ମାନେ ଏତେ ଝାଳ ଥାଏ ପୁରା ମାନେ ଗାଧେଇ ପଡିଥାଏ ମୁଁ ବହୁତ ୱେଲ୍ ଡନ୍ ମାନେ ଭେରି ନାଇସ୍ ଆଉଟପୁଟ ତେବେ ଭିୟର୍ସ ଆକ୍ଟର୍ସ ମାନେ କେତେ କଷ୍ଟ କଲେ ଆପଣମାନେ ଗୋଟେ ଭଲ ଆଉଟପୁଟ ପାଉଛନ୍ତି ସେଇଟା ସନ୍ତୋଷ ତାଙ୍କ ବର୍ତ୍ତମାନ ଏଇ ସିନ୍ରୁ ଆମକୁ ଯାହା ଲାଗିଲା ତେବେ କେତେ ରୋମାଣ୍ଟିକ ଥିଲେ ଏଇ ପରି ସିନ୍ରେ ସେ ରୋମାଣ୍ଟିକ ସିନ୍ଟି ଚାଲନ୍ତୁ ଆମେ ଦେଖିବା ଚାରୁ ଏବଂ ସମୀରଙ୍କର କ'ଣ ତୁମ ନା କୋଉଠି ରୁହ ୱାଓ କେତେ ରୋମାଣ୍ଟିକ ଖାଲି ସ୍କ୍ରିନ୍ ରେ ଆପଣମାନଙ୍କୁ ବହୁତ ବହୁତ ଆକ୍ଚୁଆଲି ଧନ୍ୟବାଦ କହିବି ୟେସ୍ ଏଇଥିପାଇଁ ଯେ ବହୁତ ଗୁଡ଼େ ପୁରୁଣା ସ୍ମୃତି ମନେ ପଡ଼ିଗଲା ୟେସ୍ ପୁରା ଫ୍ଲାସ୍ବ୍ୟାକ୍ ହେଲା ଫ୍ଲାସ୍ବ୍ୟାକ୍ ହେଲା କିଛି ଲୋକ ବି ଯାଇ ଉଠୁ ଆରମ୍ଭ କରିକି ପରି ଯାଏ ସବୁ ବହୁତ ଦିନର ପୁରୁଣା ସ୍ମୃତିକୁ ଆମେ ଦେଖେଇଲୁ ସେଇଥିପାଇଁ ତ ବିକଜ୍ ଭିୟର୍ସ ମାନେ ମାନେ ଆକ୍ଚୁଆଲି ଆପଣମାନେ ବି ଯେଉଁଗୁଡ଼ା ଭୁଲି ଯାଇଥାନ୍ତି ଭିୟର୍ସ ମାନେ ସେଗୁଡ଼ା ମନେ ପକେଇ ଦିଅନ୍ତି ଦେ ଆର୍ ଆକ୍ଚୁଆଲି ପୁରା କନେକ୍ଟେଡ୍ ସେମାନେ ବି ତ ନିଜ ଭିତରେ ଭାବି ନିଅନ୍ତି କି ମୋ ବୋହୂଟା ଏମିତି ହେଇଯାଆନ୍ତା କି ମୋ ଝିଅଟା ଏମିତି ହେଇଯାଆନ୍ତା କି ମୋ ବୋହୂଟା ବା ଆ ଭଳିଆ ହେଇଛି ମତଲବ ସେମାନେ ପୁରା ଯେଉଁ କ୍ୟାରେକ୍ଟରଟା ପୋଟ୍ରେ ହେଉଛି ଟିଭିରେ ସେ ପୁରା ତା ଭିତରେ ପୁରା ପଶିଯାଆନ୍ତି ତ ସେଇଥିପାଇଁ ନିହାତି ଆମର ଓଡ଼ିଶାର ପ୍ରତିଟି ଭିୟର୍ସକୁ ମୋ ତରଫରୁ ଗୋଟେ ନିହାତି ମାନେ ହ୍ୟାଟ୍ସଅପ୍ ରହିବ ତେବେ ବର୍ତ୍ତମାନ ପଚାରିବାକୁ ଚାହିଁବି ଲାଇଭ ଟର୍ଣ୍ଣିଂ ପଏଣ୍ଟ କେବେ ଆସିଲା ଲାଇଫ୍ର ସବୁଠୁ ଅଭୁଲା ସ୍ମୃତି କେଉଁଟା ଯେଉଁଟା ଲାଇଫ୍ ଲଙ୍ଗ୍ ମନେ ରହିବ ସନ୍ତୋଷଙ୍କର ପ୍ରଫେସନ୍କୁ ନେଇକି ପ୍ରଫେସନ୍ ହଉ ପର୍ସନାଲ୍ ଲାଇଫ୍ ହଉ ପ୍ରଫେସନ୍କୁ ନେଇକି ତ ମାନେ ଯଦି କହିବେ ସବୁଦିନ ଏବେ ଗୋଟେ ଜିନିଷ ମନେଥିବ ସେଇଟା ହେଉଛି ମୋର ପ୍ରଥମ ପ୍ରୋଜେକ୍ଟ ଓକେ ୟେସ୍ କିଛି ଲୋ ପିଜାଇ ଉଠ ସେଥିରେ ସେ ଆୟୁଷର କ୍ୟାରେକ୍ଟରଟା ଏତେ ମାଇଲେଜ୍ ଦେଇଛି ୟେସ୍ ଏତେ ନାଁ ଦେଇଛି ୟେସ୍
ଇଭିନ୍ ଆଜି ଯାଇ ବି ମୁଁ ତାପରେ ଇଭିନ୍ ଆପଣ ବି ମୋତେ କହୁଥିଲେ ଆୟୁଷ ବୋଲି ତ ତାପରେ ବି ମୁଁ ଗୋଟେ ଶୋ ସରିଲାଣି ଆଉ ଗୋଟେ ଶୋ ବି କଣ୍ଟିନ୍ୟୁ ଚାଲିଛି କିନ୍ତୁ ତ ଲୋକ ଯୋଉଠି ବି ଦେଖାହୁଁ ପ୍ରଥମେ ତାଙ୍କ ପାର୍ଟିରୁ ବାହାରେ ଯେ ଆୟୁଷ ବୋଲି ଆୟୁଷ କେମିତି ଅଛନ୍ତି ଏବେ ବି ଏବେ ବି ତ ମୁଁ ସେଇଟା ଭାବେ ଯେ ମାନେ ସେକେଣ୍ଡ ନେମ୍ ବାପା ମା ଦେଇଛନ୍ତି ସନ୍ତୋଷ ପବ୍ଲିକ ଦେଇଛି ଇଣ୍ଡଷ୍ଟ୍ରି ଦେଇଛି ଆୟୁଷ ତ ସେ ଯୋଉ ଲୋକଙ୍କ ୱାଇଫ୍ ଆଉ ଥାର୍ଡ ନେମ୍ ଦବନି ତ ସେ ଯୋଉ ଲୋକଙ୍କର ଭଲ ପାଇବା ମାନେ ଏତେ ମାତ୍ରାରେ ଅଛି ବେଳେବେଳେ ମତେ ମାନେ ମୁଁ ଭାବେ ଗୋଟେ ଟାଇମରେ ଏତେ ମାନେ ଏତେ କେମିତି ପସନ୍ଦ ଆସିଗଲା ଲୋକମାନଙ୍କୁ ଇଭିନ୍ ମୁଁ ମାନେ ମୋ କଥା କହୁନି ସେ ସିରିଏଲରେ ସମସ୍ତଙ୍କ ପାଇଁ ଆମ ଯେତିକି ବି ଆର୍ଟିଷ୍ଟ ମାନେ ଥିଲୁ ସମସ୍ତେ ଯେତେ କାମ କରିଥିଲୁ ସମସ୍ତେ ନାଁ କମାଇଛନ୍ତି ବହୁତ ନାଁ ପାଇଛନ୍ତି ସମସ୍ତେ କେହି ଜଣେ ବାକି ତେବେ ଆୟୁ ସେ ସିରିଏଲ କୁ ନେଇକି ଆପଣ ବହୁତ ଖୁସି ଥିଲେ ତେବେ ସେଇ ଭଳିଆ ଯୋଉ ମାନେ କ୍ୟାରେକ୍ଟର ଥିଲା କି ସେ ସିରିଏଲ ର ଯୋଉ ଷ୍ଟୋରୀ ଲାଇନ୍ ଥିଲା ସେଇ ଭଳିଆ ସିରିଏଲ ଆଉ ଆସୁ ବୋଲି ଚାହିଁବେନି ନିଶ୍ଚୟ ଚାହିଁବି ମୁଁ କାହିଁ ଚାହିଁବିନି ମୁଁ ତ ବାର ବାର ଚାହୁଁଛି ସେମିତି ଗୋଟେ ଶୋ ଟେ ହଉ ସେମିତି ଗୋଟେ ନୂଆ ଜିନିଷ ଆସୁ ଲୋକ ଯେମିତି ସେ ଶୋ କୁ ଏତେ ମାତ୍ରାରେ ଦେଖିଥିଲେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଗୋଟେ କିଛି ସେମିତି ସେଇଭଳିଆ ଜିନିଷ ଆସିଲେ ଇନୋଭେଟିଭ କିଛି ଜିନିଷ ହଉ ଗୋଟେ ନୂଆ କନସେପ୍ଟ ରହିଲେ ଲୋକ ନିଶ୍ଚୟ ଦେଖିବେ ଯଦି ଆମ ପାଖରେ ଗୋଟେ ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ଥିବ ତାହେଲେ ଲୋକ କେବେ ବି ସେଠୁ ବାହାରିକି ଯାଇପାରିବେ ନାହିଁ ତେବେ ବର୍ତ୍ତମାନ ଆମର ଥର୍ଡ ରାଉଣ୍ଡ ଯାହାର ନାଁ ହେଉଛି ଚିଟ୍ଚାଟ୍ ରାଉଣ୍ଡ ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିଛି ସ୍ପେଶିଆଲି ସନ୍ତୋଷଙ୍କ ପାଇଁ ଓନ୍ଲି ଫର୍ ୟୁ ତେବେ ମିଛ କହିବେନି ସବୁ ଲାଇନ୍ର ଗୋଟେ ଗୋଟେ ଲାଇନ୍ରେ ସବୁ କ୍ୱେଶ୍ଚିନ୍ର ଗୋଟେ ଗୋଟେ ଲାଇନ୍ରେ ଆନ୍ସର୍ ଦେବେ ତେବେ କ'ଣ ରହିଛି ପ୍ରଶ୍ନ ସେଇଟା ତ ଆମର ଡାଇରେକ୍ଟର ମ୍ୟାମ୍ ଦେଇଛନ୍ତି ସେଇଟା ଜାଣିବା ତେବେ ଡେଷ୍ଟିନିରେ କେତେ ବିଲିଭ୍ କରନ୍ତି ସନ୍ତୋଷ ଡେଷ୍ଟିନିରେ ଭାଗ୍ୟରେ କେତେ ବିଶ୍ୱାସ କରନ୍ତି ୟୁ ବିଲିଭ୍ ଇନ୍ ଡେଷ୍ଟିନି କର୍ମା ଭାଗ୍ୟ ତ ଅଛି କିନ୍ତୁ ହଁ ଆପଣଙ୍କ କର୍ମ ବି ଡିପେଣ୍ଡ କରେ ଓକେ କାମ କରି ଚାଲନ୍ତୁ ଭାଗ୍ୟ ତ କ'ଣ ଥିବ ସେଇଟା ଅଲଗା କଥା ହବ ଆମେ ଆମ ବର୍ତ୍ତମାନ ଯାହା କରିବାର ଅଛି ଆମେ ତାକୁ କରି ଚାଲୁ ତେବେ ତିନିଟା ସିରିଏଲ କରିଛନ୍ତି ତା ଦେହରୁ କୋଉ କ୍ୟାରେକ୍ଟରଟା ନିଜ ହାର୍ଟକୁ ଛୁଇଁଛି ଆୟୁଷ ଆୟୁଷ ଓକେ ତେବେ ଅଫ୍ ସ୍କ୍ରିନ୍ରେ ଏ ପର୍ଯ୍ୟନ୍ତ ବହୁତ ଆର୍ଟିଷ୍ଟଙ୍କର ଇନ୍ଫ୍ଲୁଏନ୍ସରେ ଆସିଛନ୍ତି କାହା ସହିତ ବହୁତ ଭଲ ବଣ୍ଡିଂ ୱିଥ୍ ୱାନ୍ ବଣ୍ଡିଂ ସେମିତି ଜଣଙ୍କ ନା କେମିତି କହିବି ନା ଜଣଙ୍କ ସହିତ ଷ୍ଟିଲ୍ ଗୁଡ୍ ବଣ୍ଡିଂ ମାନେ ମତଲବ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ ନା ମୁଁ ସେମିତି କେହି ମାନେ ମୁଁ ସମସ୍ତ ଆକ୍ଚୁଆଲି ମୁଁ ଜାଣିନି ମାନେ ସେଟା ନେଗେଟିଭ ନା ପଜିଟିଭ କିନ୍ତୁ ମୁଁ ସମସ୍ତ ସାଙ୍ଗରେ ଟିକେ ମିଶି ପାରେନି କିନ୍ତୁ ଯେତେ ଜଣ ସାଙ୍ଗରେ ମିଶିଯାଏ ବହୁତ ଭଲସେ ମିଶିଯାଏ ତ ଯଦି ଆପଣ ସେମିତି କହିବେ ତ ବହୁତ ଜଣ ଅଛନ୍ତି ମୁଁ ଜଣଙ୍କ ନାଁ କହିବି ଯଦି ଆଉ ପୁଣି ପାଞ୍ଚ ଜଣ ପୁଣି ରାଗିଯିବ ଏବେ ଗଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ କ'ଣ କହିଲେ ଏମିତି ମତେ ଓକେ ଓକେ ସୋ ୟୁ ଆର୍ ଏ ମାନେ ମର୍ଣ୍ଣିଂ ପର୍ସନ୍ ଅର୍ ନାଇଟ୍ ପର୍ସନ୍ ପବ୍ଜି ନେ ପବ୍ଜି ଖେଳ ମାନେ ଯୋଉ ସଦା ହୁଏ ଘରେ ମାନେ ସତରେ ଏବେ ସୁଟିଂ ସେଟରେ ବି ଖେଳ ଟାଇମ୍ ପାଇଲେ ସୁଟିଂ ସେଟରେ ନାହିଁ ସୁଟିଂ ସେଟରେ ଆସିଲା ପରେ ରାତିରେ ଖେଳନି କିନ୍ତୁ ନିହାତି ତାହେଲେ ନାଇଟ୍ ପର୍ସନ୍ ଓକେ ଓକେ ତେବେ ଲାଇଫ୍ ରେ ଅଧିକ ଘରେ ଘରେ ଦେଖୁଥିବେ ନା ଘରେ ଯୋଉ ସଦଣା ଶୁଣି ଆଉ ଛାଡ଼ିଲାନି ରେ ଆଚ୍ଛା ମା ଅଧିକ ଭଲ ପାଆନ୍ତି ନା ବାବା ଅଧିକ ଭଲ ପାଆନ୍ତି ଦୁଇ ଜଣ ଯାକ ଭଲ ପାଆନ୍ତି ଓକେ ତେବେ ଲାଇଫ୍ ରେ ଅଧିକ ଭଲ ଆୟୁଷ କାହାକୁ ପାଆନ୍ତି ବେଶୀ ବେଶୀ ଲାଇଫ୍ ରେ କାହାକୁ ବେଶୀ ଭଲ ପାଏ କି ମୋର ଖାଇବାକୁ ନେଇକି ଏତେ ଯୋଉ ସୌକି ନାହିଁ ମୋର ଯିଏ ଖାଇବା ଦେଖିବ ସେ ମେ ବି କହିବ ମାନେ ତାଠୁ କିଛି ନେଇକି ମୋ ଖାଇବାର ନାହିଁ ରୁଟି ଡାଲି ମାନେ ହଁ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆପଣ ଏଇ ଗୋଟେ ଏଇଟା ବି ଗୋଟେ ମାଧ୍ୟମ ମୋତେ କହିବା ପାଇଁ ମିଳିଛି ଫେସବୁକ୍ରେ ଆପଣଙ୍କର ଫେକ୍ ଆକାଉଣ୍ଟ ଗୁଡ଼ା ବହୁତ ଅଛି ବହୁତ ସନ୍ତୋଷ କୁମାର ତ ବହୁତ ମୁଁ ତ ଗୋଟେ ଫଟୋ ବି ଖୋଜିକି ପାଇଲେନି ତ ମୋ ନାଁରେ
ଏତେ ଫେକ୍ ଆକାଉଣ୍ଟ ସବୁ ଖୋଲିକି ଅନ୍ୟ ମାନେ ଇଭିନ୍ ମୁଁ ଯେତେବେଳେ କଥାବାର୍ତ୍ତା ହୁଏ ମୋ ସାଙ୍ଗରେ କିଏ କଥା ହୁଅନ୍ତିନି, ଫେକ୍ ଆକାଉଣ୍ଟ ସାଙ୍ଗରେ ଲୋକମାନେ ଏତେ ଇନଭଲ୍ଭ ମୋ ସାଙ୍ଗରେ କଥା ହୁଅନ୍ତିନି, ସେଇଟା ବି ଦେଖୁନ୍ ସେମାନେ ବି ଜାଣିବେ କେମିତି ମୁଁ ଗୋଟେ ଓରିଜିନାଲ ଆଇଡି ମୋର ଅଛି ନା ତାଙ୍କର ହେଇ ତ ଯାଇଛନ୍ତି ନାଇଁ, ସେଥିରେ ଆଉ ଗୋଟେ ଡିମେରିଟ୍ସ ବି ଅଛି, କିଛି ଅଛନ୍ତି ଲୋକ ତାର ବହୁତ ନେଗେଟିଭ ଦେଖା ସାକ୍ଷାତ ହେଇଗଲାଣି, ଆପଣ ସେ ଘରକୁ ଆସିବେ କଥା ହେବେ, ଏଇ ଯୋଉ ଜିନିଷଟା ମୋର ଏକ୍ସପିରିଏନ୍ସ ଅଲରେଡି ହେଇଯାଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ କହିଲି ଭାଇ ମୁଁ ନୁହଁ ତେବେ ଅଲିଉଡ ଆଉ ବଲିଉଡ ଇଣ୍ଡଷ୍ଟ୍ରିର ଫେଭରେଟ୍ ହିରୋଇନ କିଏ? ଅଲିଉଡ ଆଣ୍ଡ ବଲିଉଡ, ହଲିଉଡ ନୁହେଁ, ଅଲିଉଡ ଆଉ ବଲିଉଡ ଆଣ୍ଡ ବଲିଉଡ ୟେସ୍ ଅଲିଉଡ ରେ ଅର୍ଚିତା ସାହୁ, ଅର୍ଚିତା ଓକେ। ତେବେ ଆପଣ ବ୍ରାଣ୍ଡ ପ୍ରିଫର କରନ୍ତି ନା ଯାହା ନିଜକୁ ଶୂଟ କରେ ସେଇଭଳିଆ କପଡ଼ା ପିନ୍ଧନ୍ତି? ସେମିତି ତ ମୁଁ ଜାଣିନି, କିନ୍ତୁ ସମସ୍ତେ ନିଜ ନିଜ ଜାଗାରେ ସମସ୍ତେ ବହୁତ ଭଲ କାମ କରୁଛନ୍ତି, ଠିକ ଅଛନ୍ତି। ତେବେ ଏଇ ଶୋ ରେ ଆଜି ସନ୍ତୋଷକୁ କୋଉ ପାର୍ଟଟା ବହୁତ ଭଲ ଲାଗିଲା? ମତେ ଭଲ ଲାଗିଲା ଆକ୍ଚୁଆଲି, ମାନେ ସତ କଥା କହିବି ସବୁଠୁ ବେଶୀ ଭଲ ଲାଗିଲା ଆପଣମାନେ ଯେଉଁ ମୋର ପୁରୁଣା ମେମୋରି ଗୁଡ଼ା ସବୁ କଲେକ୍ଟ କରିକି ଆପଣଙ୍କୁ ଦେଖେଇଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ, ମୁଁ କିଛି ବି କରିନି, ଯାହା କରିଛନ୍ତି ପ୍ରଡ୍ୟୁସର ମ୍ୟାଡାମ କରିଛନ୍ତି। ଆଉ ଲାଷ୍ଟ କ୍ୱେଶ୍ଚନ, ମୁଁ ତ ଏତେ ସାରା ବକର ବକର ହଉଥିଲି, ତେବେ କ'ଣ ସନ୍ତୋଷଙ୍କର ପ୍ରଶ୍ନ ରହିବ ସୁଶ୍ରୀଙ୍କ ପାଇଁ? ଆପଣଙ୍କ ପାଇଁ ୟେସ୍, ଆପଣଙ୍କ ପାଇଁ ଫର୍ ଏ ସେକେଣ୍ଡ ଟୁ ବି ଏ ହୋଷ୍ଟ। ଟାଇମ୍ ସରି ସରି ଯାଉଛି, ଜଲ୍ଦି ଭାବିଲେ ଆପଣ ପାଇଁ କ'ଣ ପ୍ରଶ୍ନ? ଟାଇମ୍ ପଳେଇବ, ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ, ଏନିୱେ ଆମେ ବ୍ୟାକ୍ ଷ୍ଟେଜ୍ କଥା ହେବା ସେଇଟା, ମୁଁ ସେଇଟା ନା ନାଇଁ, ସେ ପର୍ସନାଲ ଆନ୍ସର ଦେବି ଦେବି, ହଁ ଏବେ ଦେବି ତ, ୟେସ। ଆଚ୍ଛା, ସିରିଏଲ ଆକ୍ଟିଂ କରିବି? ଜମା ଇଚ୍ଛା ନାହିଁ, ଟ୍ରଷ୍ଟ ମି, ଜମା ଇଚ୍ଛା ନାହିଁ, ଏତେ ଠିକ ଅଛନ୍ତି, ଆମ ଫାଇନ ୱିଥ ମାଇ ଲାଇଫ, ସେଇଟା ବି ଭଲ କଥା। ଆପଣ ସିରିଏଲ, ଆପଣ ଯଦି ସିରିଏଲ କରିବେ ଆମ ଏଠି ତ ଲେଡି କି କଥା, ଏଠି କି କରିବେ, ଏକ୍ଜାକ୍ଟଲି। ତେବେ ୱେଲ ଭିୟର୍ସ, ଏ ଥିଲେ ଆମ ସହିତ ସନ୍ତୋଷ, ଆପଣଙ୍କର ପ୍ରିୟ ଆୟୁଷ। ତିନି ତିନିଟା ରାଉଣ୍ଡ ରେ ଆମକୁ ହସେଇଲେ ନଚେଇଲେ, ଆଉ ସବୁ ସବୁ ଗେମ୍ ର ରାଉଣ୍ଡ ର ଆନ୍ସର ବି ସେ ଠିକ ଦେଲେ। ତେବେ ନୋ ଡାଉଟ ହି ଇଜ ଭେରି ଜିନିୟସ ଆଣ୍ଡ ଷ୍ଟାଇଲିଶ। ତେବେ ତାଙ୍କ ପାଇଁ ସ୍ମାଇଲ ପ୍ଲସ ରୋପ ରୁ ରହିଛି ଏ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟେ, ସ୍ପେଶାଲି ଗିଫ୍ଟ ଆପଣଙ୍କ ପାଇଁ, ନିହାତି ଆପଣ ଖୁସି ହେବେ କି ନାହିଁ ଜାଣିନି, ଆପଣଙ୍କର ମମି ଖୁସି ହେଇଯିବେ ନିହାତି। ତେବେ ୱେଲ ଭିୟର୍ସ, ସନ୍ତୋଷ ପୁରା ସେ ଗିଫ୍ଟ ରେ ପଢିଲେଣି କ'ଣ ଲେଖା ହେଇଛି, ୟେସ୍, ଥ୍ୟାଙ୍କ ୟୁ ସୋ ମଚ। ତେବେ ଗୋଟେ ଘଣ୍ଟା କେତେବେଳେ ପଳେଇଲା ସନ୍ତୋଷଙ୍କ ସହିତ କଥା ହେଇକି ଜଣା ପଡ଼ିଲାନି। ୱେଲ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଦୁଃଖ ସୁଖ ବାଣ୍ଟିଲେ, ଆଉ ଯାହା କଥା ହେବା ଆମେ ଆମେ ଅଫ୍ ଷ୍ଟେଜ ବ୍ୟାକ୍ ଷ୍ଟେଜ କଥା ହେବା। ତେବେ ୱେଲ ଭିୟର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଗସିପ ଗେମ୍ ମ୍ୟୁଜିକ ଲାଇଭ ଶୋ କୁ ଆମେ ଏଇଠି ରଖିବା, କିନ୍ତୁ ମୁଁ ଆସିବି କମିଂ ୱିକ୍ରେ ଏଇ ହଟ୍ ସିଟ୍ ରେ, ମୋ ସହିତ ଥିବେ ଆଉ ଜଣେ ଗେଷ୍ଟ। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ ଓଡ଼ିଶାର ନମ୍ବର ୱାନ୍ ଫ୍ଲୋର ସାନିଟାଇଜର ସ୍ମାଇଲ ପ୍ଲସ।